ଓଁ ଗଣେଶାୟ ନମଃ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଆପଣମାନେ ଶୁଣିବେ ଗଣେଶ ପୁରାଣରେ ନଳରାଜାଙ୍କ ଚରିତରେ ଅଧା ପାର୍ଟ 1 ଆମେ ପଢ଼ି ଦେଇଥିଲେ। ଆଜି ଆମେ ପଢ଼ିବା ପାର୍ଟ 2। ଚାଲନ୍ତୁ ଆରମ୍ଭ କରିବା। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ଅନିଶମଦବିଘର୍ଣ୍णं ସ୍ୱର୍ଣ୍ଣବର୍ଣ୍णं ସୁକର୍ଣ୍णं श्रोणिमणिवरपाशाभित्यभीष्टं ददानं मनुजदनुकदैवै सेवनीयाघ्रं जुग्मं विमलकमलमध्यासीनमीडे गणेशं। विघ्नेश्वर नमस्तुभ्यं सर्वसिद्धिप्रदायिने अविघ्नतव देवेश पुराणं समुदीरितं। पाशाङ्कुशभयकरं च वरदधान मुभन्मसोणमरवन्दळायताङ्ख्यम् आम्भोजिनिस्फटगतं गणनाथमेव ध्याये प्रसन्नवदनाम्बुजमन्दराये। ନଳ ଦମୟନ୍ତୀ ଦୁହେଁ ହେଲେ ଏକ ଜଗ ସୁନ୍ଦରୀ ଘେନିଣ ରାଜା କରେ ବହୁ ଭୋଗ। ଏଥୁ ଅନ୍ତେ ଦମୟନ୍ତୀ ସ୍ୱୟଂବର ଶୁଣି ସତ୍ୟ ତ୍ରେତା ଦ୍ୱାପର ଯେ କଳି ସଙ୍ଗେ ପୁଣି ଏକତ୍ରରେ ଆସୁଛନ୍ତି ଦମୟନ୍ତୀ ଆସେ ପବନୁ ବେଗ ହୋଇଣ ଚଳନ୍ତି ହରଷେ। ଯାନ୍ତେ ପଥେ ଇନ୍ଦ୍ର ଆଦି ଦେବତାଏ ଦେଖି ପୁଛିଲେ ତୁମ୍ଭେ ଚାରିହେଁ ଯାଉଛ କାହିଁକି? ଚାରିହେଁ ବୋଇଲେ ଆମ୍ଭେ ଯିବୁ ମଧ୍ୟପୁର ଦେଖିବୁ ଭୀମ ରାଜାର ଝିଅ ସ୍ୱୟଂବର। ଇନ୍ଦ୍ର ବୋଇଲେ ସେଠାକୁ ଆମ୍ଭେ ଯାଇଥିଲୁ ନଳକୁ ବରିଲା କନ୍ୟା ଫେରିଣଇଲୁ। ନିଷେଧ ଦେଶେ ବିଳସେ ଦମୟନ୍ତୀ ନାରୀ ଏହା ଶୁଣି କୋପ କଲେ ସେହି ଯୁଗଚାରୀ। ଆମ୍ଭେ ଚାରି ଯୁଗ ଜାଣ ସୃଷ୍ଟି ଅଧିକାରୀ ବିହନ୍ତା ପୁରୁଷ ତୁମ୍ଭେ ଆସିଲ ଯେ ଫେରି। ତୁମ୍ଭଙ୍କୁ ନ ବରି ସେହି ବରିଲା କନର ଆବର କି କଥା ଅଛି ଏଥିକି ବିଚାର। ଆମ୍ଭେମାନେ ହରିବା ଯେ ନଳର ସମ୍ପଦ ଯେମନ୍ତ ପ୍ରକାରେ ତାକୁ ପଡ଼ିବ ପ୍ରମାଦ। ଇନ୍ଦ୍ର ବୋଇଲେ କନଳ ଧର୍ମୀ ସତ୍ୟବାଦୀ ଦାନ ଧ୍ୟାନ ଯଜ୍ଞ କର୍ମେ ସର୍ବଦା ପ୍ରସିଦ୍ଧି। ଯୁଗ ପୁରୁଷେ ବୋଇଲେ ନ ଜାଣ ଯେ ତୁମ୍ଭେ ଯେତେ ଧର୍ମ ଥିଲେ ପାପ ଦେଇପାରୁ ଆମ୍ଭେ। ଇନ୍ଦ୍ର ବୋଇଲେ କ ତୁମ୍ଭେ ଯୁଗାଧ ପୁରୁଷ ଆମ୍ଭ ବୋଲ କର କର୍ମ ନଳର ନାଶ। ଇନ୍ଦ୍ରଙ୍କ ବଚନ କେହି ନ ଘେନିଲେ ରାଗେ ନିଷେଧ ଦେଶକୁ ତହୁଁ ଚଳିଗଲେ ବେଗେ। ଚାରି ଯୁଗ ଯାଇ ତହିଁ ରହିଲେ ଗୁପତେ ନଳ ରାଜାଙ୍କର ଛିଦ୍ର ପାଇବା ନିମନ୍ତେ। ପୁତ୍ର ସମାନ କରିଣ ପାଳଇ ପରଜା ମାଣେ ଭୂମିରୁ ଚିନାଏ ନିୟଇ ଯେ ସଜା। ଅତିଥି ଅଭ୍ୟାଗତଙ୍କୁ କରଇ ସଦଏ ଦୁଃଖୀ ଲୋକଙ୍କୁ ଦେଖିଲେ ଧନ ଯାଚି ଦିଏ। ଯେ ଯେତେ ମାଗଇ ଦିଏ ତାର ମନ ଇଚ୍ଛା ଏ ରୂପେ ତୋଷନ୍ତି ନଳ ମାଗନ୍ତାର ବାଞ୍ଛା। କୋଟି କୋଟି ଜାଗାରେ ସେ ଦିଅଇ ଆହୁତି ଦେବ ବିପ୍ରଙ୍କଠାରେ ସେ ସଦା କରେ ଭକ୍ତି। ଏହି ରୂପେ ସଦାଚାରେ ଦାନ ଧ୍ୟାନେ ଥାଇ କୌଣସି କାଳେ ରାଜା ମିଛ ନ କହଇ ପରିସ୍ଥିତିଙ୍କ ଉପରେ ନ ବଳାଏ ମତି। ଏକ ପତ୍ନୀ ତାହାଙ୍କର ନାମ ଦମୟନ୍ତୀ ରାତ୍ର ପ୍ରହରେ କଥାଉ ସାରି ନିତ୍ୟକର୍ମ ଦେବାର୍ଚ୍ଚନାଦି ବଢ଼ାଇ ନିଅନ୍ତି ବିଶ୍ରାମ।
ଯଦି ପ୍ରଜାଏ କରନ୍ତି ବହୁ ଅପରାଧ, ତଥାପି ରାଜେ ତାହାର ନାହିଁ ଶିରଚ୍ଛେଦ। ଅନୁବ୍ରତେ ଧର୍ମାପନ ରାଜା ଆଚରଇ, ତାହାର ପାଶେ ଅରିଷ୍ଟ ପଶି ନ ପାରଇ। ଚାରି ଯୁଗ ଯେଟା କିଣ ଥାନ୍ତି ଗୁପତେ, ଛିଦ୍ର ନ ପାଇଲେ 12 ବରଷ ପର୍ଯ୍ୟନ୍ତେ। ଏକ ଦିନ କରେ ସେହି ନଳ ନୃପରାଣ, ଅଳ୍ପ ଶୌଚ କଲେ ପାଦ ସନ୍ଧ୍ୟାର କାରଣ। ଏତେ ଛିଦ୍ର ପାଇ କଳି ତା ଦେହେ ପଶିଲା, ରାଜାର ହୃଦରୁ ନିଜ ବୁଦ୍ଧିହୀନ ହେଲା। ସନ୍ଧ୍ୟା କାର୍ଯ୍ୟ ଶେଷ କଲେ ନିଷେଧ ରାଜନ, ସେଦିନର ଭ୍ରମ କଲା କଳି ତାଙ୍କ ମନ। ତାପରେ ଦିବସେ ରାଜା ସାରିଲେ ଭୋଜନ, ବୈଦର୍ଭୀ ସାରିଲେ ମଧ୍ୟ ଭୋଜନାଦି କର୍ମ। ତାମ୍ବୁଳ ଭୁଜିଣ ରାଜା ବସିଲେ ସୁସ୍ଥରେ, ପଶା ଖେଳିଲେ କରାଣୀ ସଙ୍ଗେ ପଲ୍ୟଙ୍କରେ। ପୁଷ୍କର ନାମରେ ଥିଲା ରାଜାଙ୍କ ସଦର, ତାହାର ସଦନେ କଳି ଗଲା କ70। ଗୁପ୍ତେ କହେ ଶୁଣ ନଳ ରାଜାଙ୍କ ସଦର, ଯଦ୍ୟପି ବିଭବ ଚାହଁ ମୋର କଥା କର। ନଳର ସହିତେ ପଶା ଖେଳ ଯାଇ ତୁମ୍ଭେ, ତୁମ୍ଭର ସହାୟ ହୋଇ ଜିତାଇବୁ ଆମ୍ଭେ। କଳିଠାରୁ ଯହିଁ ଏହା ପୁଷ୍କର ଶୁଣିଲା, ଖେଳିବା ପାଇଁ ସେ ଯାଇ ନଳକୁ ଡାକିଲା। ବୋଇଲା କି ଖେଳ ବସି ନିଜ ସ୍ତ୍ରୀ ସଙ୍ଗରେ, ଖେଳିବାର ଇଚ୍ଛା ଥିଲେ ଖେଳ ମତୁଲରେ। ଏପରି ଶୁଣିଣ ନଳ ପୁଷ୍କରର ଦମ୍ଭ, ଅହଙ୍କାରେ କ୍ଷଣ ମାତ୍ର ନ କଲା ବିଳମ୍ବ। ଖେଳରେ ବସିଲେ ନଳ ପୁଷ୍କର ଦିଜଣ, ବିବିଧ ରତ୍ନର କତ ରଖିଲେ କପଣ। ଦାପର ଯୁଗ ହୋଇଲା ତହିଁ ପଶା ସାର, କଳି ରହିଲା କାଠିରେ ଆହେ ଯୁଧିଷ୍ଠିର। ପୁଷ୍କରର ବଶ ଅକ୍ଷ ଦ୍ୱାପର ପ୍ରଭାବେ, ଅନ୍ୟଥା ନ ହୁଏ ଦାନ ଯାହା ମାଗ ଯେବେ। ପୁଣି କ୍ରୋଧ ଭରେ ସେ ପଣ କରୁଥାନ୍ତି ନଳ, ମାୟା ବୁଝି ନ ପାରନ୍ତି ହେଲେ ମତି ଭୋଳ। ସୁହୃଦ ବାନ୍ଧବ ମନ୍ତ୍ରୀ ଯେତେ ପୁର ନର, ନିବାରିବାର ଶକତି ନହିଲା କାହାର। ପୁଣି ତାଙ୍କ ବନ୍ଧୁ ଯେତେ ଏକତ୍ର ହୋଇଲେ, ଦମୟନ୍ତୀ ପାଶେ ଯାଇ ବୁଝାଇ କହିଲେ। ଅକ୍ଷ କ୍ରୀଡ଼ାରେ ସକଳ ହାରନ୍ତି ନୃପତି, ତାଙ୍କ ପାଶେ ଯାଇ ତାଙ୍କୁ ନିବର୍ତ୍ତାଅ ସତୀ। ଏହା ଶୁଣି ଦମୟନ୍ତୀ ଆଶ୍ଚର୍ଯ୍ୟ ହୋଇଲେ, ଅତି ଶୀଘ୍ର ରାଜା ପାଶେ ଯାଇ ପହଞ୍ଚିଲେ। ରାଜାଙ୍କୁ କହନ୍ତି ଭୈମୀ ବିନୟ କରିଣ, ଦ୍ୱାରେ ଅଛନ୍ତି ଅମାତ୍ୟ ପାତ୍ର ମନ୍ତ୍ରୀଗଣ। ଆଜ୍ଞା କର ସର୍ବେ ଆସି କରନ୍ତୁ ଦର୍ଶନ, ତେଜନ୍ତୁ ଏ ପଶା ଖେଳ ରାଜେ ଦିଅ ମନ। କଳିରେ ଆଚ୍ଛନ୍ନ ରାଜା ନ ଶୁଣନ୍ତି ବାଣୀ, ମଥା ଟେକିଣ ଭୈମୀଙ୍କି ନ କହିଲେ ବାଣୀ। ମଥାଟେ ବାର ବାର କହି ରାଣୀ ଯେତେ ବୁଝାଇଲେ, ମତି ବ୍ରହ୍ମ ହେଲେ ବୋଲି ରାଣିଆ ଜାଣିଲେ। ତହୁଁ ଅନ୍ତପୁରେ ଗଲେ କରିଣ ରୋଦନ, ନିଜ ନିଜ ଗୃହେ ଗଲେ ଫେରି ପୁରଜନ। ଏହିପରି ବହୁ କ୍ଷଣ ଖେଳି ନର ଈଶ, କ୍ରମେ କ୍ରମେ ବୈଭବ କରାଇଲେ ଶେଷ। ଆମ୍ଭ ବିନା ନୃପତିର ଅନ୍ୟେ ନାହିଁ ମନ, ସକଳ ତେଜି ରାଜା ଖେଳନ୍ତି ଅନୁକ୍ଷଣ। ତାହା ଦେଖି ଦମୟନ୍ତୀ ଆକୁଳ ହୋଇଲେ, ବୃହତ ସେ ନିଧାତ୍ରୀକି ଡାକିଣ କହିଲେ। ବସ୍ପେୟ ସାରଥିକୁ ତୁ ଶୀଘ୍ର ଡାକି ଆଣ, ଆଜ୍ଞା ମାତ୍ର କହେ ଧାତ୍ରୀ ସୂତ୍ରକୁ ଯାଇଣ। ଶୁଣିଲା ମାତ୍ରେ ସାରଥି ଆସିଲା ସେ କ୍ଷଣ, ସାରଥିକି ଦମୟନ୍ତୀ କହିଲେ ଏସନ। ସର୍ବନାଶ ହେଲା ଏହା କହିଲେ ରାଜନ, ଏ ମହାବିପଦୁ ତୁମ୍ଭେ କର ହେ କାରଣ। ଇନ୍ଦ୍ରସେନ ପୁତ୍ର ଆଉ ଇନ୍ଦ୍ରସେନୀ ଝିଅ, ମୋର ଜ୍ଞାତି ଘରେ ୟାକୁ ତଡ଼ି ଆସ ଯାଅ।
ବିଳମ୍ବ ନ କର ରଥ ଆଣ ଶୀଘ୍ର ଗତି, ଆଜ୍ଞା ମାତ୍ରେ ରଥ ସାଜି ଆଣିଲା ସାରଥି। ରଥେ ବସାଇଣ ଦୁଇ କୁମର କୁମାରୀ, ମୁହୂର୍ତ୍ତକେ ପ୍ରବେଶିଲା ସେ କୁଣ୍ଡି ନଗରୀ। ରଥ ସହିତରେ ରଖି ରାଜପୁରେ, ପୁଣି ମିଳିଲା ବର୍ଷେୟ ନୈଷଧ ନଗରେ। ପୁଷ୍ପର ସହିତ ପଶା ଖେଳୁଛନ୍ତି ନଳ, ରାଜଧନ ସହିତରେ ହାରନ୍ତି ସକଳ। ବସନ ଭୂଷଣ ଆଉ ରତ୍ନ ଅଳଙ୍କାର, ସବୁ ହାରିଲେଣି ହେଲେ ନଳ ରୂପବର। ଏକାଳେ ପୁଷ୍ପର ହସି ବୋଇଲା ବଚନ, ଆଉ କିସ ଅଛି ଶୀଘ୍ର କରି ଏବେ ପୁଣ। ମୁହିଁ ଦେଖୁଛି ତୁମ୍ଭର ଆଉ କିଛି ନାହିଁ, ଦମୟନ୍ତୀ ରାଣୀ ପଣ କର ନରସାଇଁ। ଏହା ଶୁଣି ନଳ କଲେ ନେତ୍ର ରକ୍ତ ବର୍ଣ୍ଣ, କହିବାକୁ ଶକ୍ତି ନାହିଁ ବିରସା ବଦନ। ପୁଷ୍କର ବୋଇଲା ଯେବେ ନ ଖେଳିବୁ ରାଜା, ତେବେ ମୋହର ରାଜ୍ୟରୁ ବାହାର ହୋଇଯା। ଶୁଣି ରାଜା ଭୂଷଣ ଦିଯାଥିଲା ଶରୀରେ, ସବୁ କାଢ଼ି ସମର୍ପିଲେ ପୁଷ୍ପର ହାତରେ। ଏକ ବସ୍ତ୍ର ହୋଇ ରାଜା ବାହାର ହୋଇଲେ, ଅନ୍ତଃପୁରେ ଥାଇ ଏହା ବୈଦର୍ଭୀ ଶୁଣିଲେ। ସେ ମଧ୍ୟ ଅଙ୍ଗଭୂଷଣ ସବୁ କାଢ଼ି ଦେଇ, ରାଜା ସଙ୍ଗରେ ଚଳିଲେ ଏକ ବସ୍ତ୍ରା ହୋଇ। ଆଜ୍ଞା ଲେଲାକ ପୁଷ୍କର ଡାକି ଅନୁଚରେ, ଏକଥା ପ୍ରକାଶ କର ବୁଲିଣ ନଗରେ। ନଳ ରାଜା ପ୍ରବେଶିବେ ସନ୍ନିଧେ ଯାହାର, ସେ ତାକୁ ରଖିଲେ ହେବ ସବଂଶେ ସଂହାର। ଆଜ୍ଞା ମାତ୍ରେ ରାଜେ ବୁଲି ଜଣାଇଲେ ଚାର, ରାଜାଜ୍ଞା ପାଇ ସବୁରି ହୃଦେ ହେଲା ଡର। 3 ଦିନ ଥିଲେ ରାଜା ନଗର ଭିତରେ, ନର୍ଗଲୋକେ ରାଜା ପାଶେ ପୁଷ୍କର ଭୟରେ। ପଚାରିଲେ ନାହିଁ କିବା ନଗରେ ନିକଟେ, କ୍ଷୁଧା ତୁଷା ପାଇଁ ନଳ ଗଲେ ନଦୀ ତଟେ। 3 ଦିନ 3 ରାତ୍ର କରି ଜଳପାନ, ତଦପରେ କଲେ ଘର ବନକୁ ଗମନ। ଦିନ ହରନ୍ତି ଦୁଃଖରେ କନ୍ଦମୂଳ ଖାଇ, ଦିନେକ ବନସ୍ତେ କିଛି ନ ପାଇଲେ ସେହି। ସେ ବନ ତ୍ୟଜିଣ ରାଜା ଅନ୍ୟ ବନେ ଗଲେ, ସେହିଠାରେ 5 ଦିନ ଉପାସ ରହିଲେ। ଶରୀର କ୍ଷୀଣ ହୋଇଲା ଚାଲି ନ ପାରନ୍ତି, ରାଜା ରାଣୀ ଦୁହେଁ ବସି ଦୈବ ସୁମରନ୍ତି। ବିଛା ମାଂସ ଶୁକ୍ଳ ପକ୍ଷ ଦଶମୀର ଦିନ, ସଉରିବାରେ ଶ୍ରବଣା ଋଷି ବିଦ୍ୟମାନ। ନଳ ଦମୟନ୍ତୀ ଲତା ତଳେ ଛନ୍ତି ବସି, ସୁବର୍ଣ୍ଣ କପୋତ ଏକ ଦେଖା ଦେଲା ଆସି। ସେ ସ୍ୱର୍ଣ୍ଣ କପୋତ ଦେଖି ନଳ ଲୋଭ କଲେ, କିପରି ଧରିବ ବୋଲି ଏମନ୍ତ ପାଞ୍ଚିଲେ। ପିନ୍ଧିଲା ବସନ ଖଣ୍ଡି ଫିଟାଇଣ ରାଏ, ମାୟା କପୋତ ଉପରେ ପକାଇଣ ଧାଏ। ମାୟା କପୋତ ସେହି ଯେ ଜାଣ କଳି ଯୁଗ, ବସ୍ତ୍ର ଘେନି ଉଡ଼ିଗଲା ଆକାଶକୁ ବେଗ। ଲାଜେ ନ ଆସନ୍ତି ନଳ ଲତାର ଭିତରୁ, ପକ୍ଷୀ ଘେନି ଗଲା ବସ୍ତ୍ର ରାଜା ଧରୁ ଧରୁ। ସ୍ୱାମୀଙ୍କ ଉଲଗ୍ନ ଦେଖି ରାଣୀ ଦମୟନ୍ତୀ, ପିନ୍ଧାଇଲେ ନିଜ ଶାଢ଼ୀ ପଣତ ଝଟତି। ଗୋଟିଏ ବସ୍ତ୍ର ପିନ୍ଧିଣ ସେ ସ୍ୱାମୀ ଭାରି ଯା, ସକଳ ଲଜ୍ଜାକୁ ସେହୁ ଦୂରେ କଲେ ତେଜା। ଏ ରୂପେ ବୁଲନ୍ତି ଦୁହେଁ ଗହନ ବନସ୍ତେ, ମଣ୍ଡପଟିଏ ଦେଖିଲେ ବଳେ ଅଦ୍ଭୁତେ। ସେହି କଳି କାଳ ନିଜେ ମଣ୍ଡପେକ ହୋଇ, ପତି ପତ୍ନୀ ଚଢ଼ାଇବା ଆଶେ ଥିଲା ତହିଁ। ନଳ ବୋଇଲାକ ତୁମ୍ଭେ ଶୁଣ ଆଗ ସତୀ, ପିତା ରାଜ୍ୟକୁ ତୁମ୍ଭର ଯାଅ ଗ ଝଟତି। ଦମୟନ୍ତୀ ବୋଲେ ନାଥ ଏହା କିମ୍ପା କହ, କି ନିମନ୍ତେ ଯିବି ମୁହିଁ ପିତାଙ୍କର ଗୃହ। ନଳ ବୋଇଲେ କ ମୁହିଁ ଅଟେ ମହା ଦୁଃଖୀ, ପିତାପୁରେ ଗଲେ ତୁମ୍ଭେ ହୋଇବ ଗ ସୁଖୀ। ବୈମୀ ବୋଇଲେ କିପରି କରି ଯିବି ତେଜା, ଦୁଃଖର କାଳକୁ ନାଥ ଲୋଡ଼ାହି ଭାରି ଯା।
ଅର୍ଦ୍ଧାଙ୍ଗୀ ଅଟେ ଭାରିଜା ପୁରୁଷର ବାହା, ବିପଦେ ବନ୍ଧୁ କୁଟୁମ୍ବ ପରି ହୁଏ ସାହା। ଯେବଣ ସ୍ତ୍ରୀ ଯାଆନ୍ତି ସ୍ୱାମୀ କି ଉପେକ୍ଷୀ, ସେ ସ୍ତ୍ରୀ ହିଁ ଜାଣ ହୁଏ ନିଶ୍ଚେ ବଡ଼ ଦୁଃଖୀ। ତୁମ୍ଭର ମୋହର ଯାହା ହୋଇଅଛି ସତ୍ୟ, ସେ କଥା ଏବେ ପାସରି ଦେଲ କି ହେ ନାଥ। ନଳ ବଲେ ବସ୍ତ୍ରହୀନ ହେବ ଦିନ ଦେବହୀନ ତେଜ, ଏକାଳେ ବନ୍ଧୁ ଘରକୁ ଯିବା ବଡ଼ ଲାଜ। ଆବର କହୁଛି ଶୁଣ ବିପତ୍ତିର କାଳେ, ବନ୍ଧୁହୀନ ପଚାରନ୍ତି କର୍ମର ବଳେ। ଦମୟନ୍ତୀ ବୋଲେ ଯେବେ ଏହି ଭାଳ ହୃଦେ, ଏ ମଣ୍ଡପେ ବସ ରାତ୍ର ବଞ୍ଚିବାକୁ ହାଦେ। ଏମନ୍ତ ଭାଳି ମଣ୍ଡପେ ବସିଲେ ସେ ବେନି, ନିଦ୍ରାର ଆଳ ସେ ତହିଁ ଶୋଇଲା କାମିନୀ। ନଳଙ୍କର ଜାନୁ ପରେ ମସ୍ତକକୁ ଦେଇ, ଶୋଇଲେ ଦମୟନ୍ତୀ ଅତି ସୁସ୍ଥ ପାଇ। ନିଦ୍ରାର ଅଚେତ ଯହୁଁ ହେଲେ ଦମୟନ୍ତୀ, ତା ଦେଖି ବିଚାର କଲେ ନଳ ନରପତି। ୟାକୁ ଇଚ୍ଛା କରିଥିଲେ ଚାରି ଦିଗ ପାଳେ, ତାହାଙ୍କୁ ତେଜିଏ ମୋତେ ବରିଲା ସେ କାଳେ। ସେ ଦେବତା ଫେରିଗଲେ ହୋଇଣ ନିରାଶ, ତାହାଙ୍କୁ ଯୋଗରୁ ମୋର ହେଲା ରାଜ୍ୟନାଶ। ଏହି ଦମୟନ୍ତୀ ମୋତେ କାଳ ସର୍ପ ହେଲା, ଚନ୍ଦନ ତରୁ ମୁଁ ମୋର ଦେହେ ଏ ବଢ଼ିଲା। ଏହି ଅବିଗୁଣ ବାଛି ତହିଁ ନର ରାଏ, ପଳାଇ ଯିବାକୁ ତହୁଁ ଲୋଡ଼ଇ ଉପାଏ। ବିଚାର ଏ କାଳ ମୋତେ ପଡ଼ିଛି ଆପଦ, ସୁନ୍ଦରୀ ଭାରିଜା ଥିଲେ ବହୁତ ପ୍ରମାଦ। ଏହୁ ମୋର ସଙ୍ଗେ ଥିଲେ କଷଣ ପାଇବ, ପିତା ଘରକୁ ଗଲେ ଏ ସୁଖରେ ରହିବ। ଏମନ୍ତ ବିଚାରି ନଳ ଆକୁଳ ହୁଅନ୍ତି, କିପରି ଏଠାରୁ ଯିବି ଉପାୟ ପାଞ୍ଚନ୍ତି। ଶାଢ଼ୀକି ଧରି ଚିରିଲେ ଚିଆଁଇବ ନାରୀ, କେମନ୍ତ ପ୍ରକାରେ ମୁହିଁ ଏଥୁ ହେବି ପାରି। ତ୍ରୈଲୋକ୍ୟ ମୋହିନୀ ଏହୁ ରାଜାର ଦୁହିତା, ବିପଦ କାଳରେ ମୋତେ ହେଲା ବିଷ ପିତା। ନଳ ଭାଳୁଛନ୍ତି ବସି ଏମନ୍ତ ସମୟେ, ଶୂନ୍ୟରୁ ଆସି ପଡ଼ିଲା କଟାରି ଗୋଟିଏ। ଦେଖି କଳି ନର ରାଜା ଆନନ୍ଦିତ ମତି, କଟାରି ଘେନି କାଟିଲେ ପଣତ ଝଟତି। ତହିଁ ପଳାଇଣ ନଳ ବନେ ଯାଉଛନ୍ତି, ପୁଣି ପୁଣି ଲେଉଟିଣ ପଛକୁ ଚାହାନ୍ତି। ଏଥୁ ଅନନ୍ତରେ ତୁମେ ଶୁଣ ହେ ଯୁଧିଷ୍ଠି, ଚିଆଁଇଣ ଦମୟନ୍ତୀ କର ମୋଡ଼ି ଉଠି। ବେନି ହସ୍ତରେ ସୁନ୍ଦରୀ ମଳିବେନି ଆଖି, କାହିଁ ଗଲେ ପ୍ରାଣନାଥ ଚାହିଁଲେ ନିରିଖି। ସ୍ୱାମୀ କି ନ ଦେଖି ତହିଁ ହୋଇଲା ବିକଳ, ବୁଦାଯାକ ଖୋଜିଲା ସେ ହୋଇ ମୋତି ଭଳ। ଆହେ ପ୍ରାଣନାଥ ମୋତେ କେଣେ ଛାଡ଼ିଗଲ, ନ ଦେଖି ସେ ମୂର୍ଚ୍ଛା ଯାଇ ପଡ଼ିଲେ ଭୂତଳ। ଦୁଃଖିନୀ ସଙ୍ଗାତ ମୋର ଛାଡ଼ିଗଲ କେଣେ, ପୋଷିବା ଭୟରେ ଅବା ଉପେକ୍ଷିଲ ବଣେ। କିବା ସ୍ୱାମୀଙ୍କି ଭଖିଲେ ବନ୍ୟ ହିଂସୁ ଯିବେ, କେମନ୍ତେ ବଞ୍ଚିବି ଏବେ ସ୍ୱାମୀଙ୍କ ଅଭାବେ। ସାଷ୍ଟାମ ହୋଇଣ ବନେ ଖୋଜେ ଦମୟନ୍ତୀ, ନାଥ ନାଥ ବୋଲି କରି ଡାକେ ଚଉକତି। ତୁମ୍ଭ ହେତୁ ଉପେଖିଲି ଦେବତାଙ୍କୁ ମୁହିଁ, କେଉଁ ପରି ଗଲ ନାଥ ଏକା ଛାଡ଼ି ଦେଇ। ଦଇବ ପୁରୁଷ ତୁମ୍ଭ ଭାବ କଲା ଭିନ୍ନ, ଏ ନିର୍ଲଜ ପାଣ କିମ୍ପା ନ ଯାଏ ଏ କ୍ଷଣ। ଏହି ରୂପେ କହି କାନ୍ଦି ବୁଲଇବ ନସ୍ତେ, ଅଜଗର କେ ଦେଖିଲା ଯାଇ ବନ ପଥେ। ତେଣୁ ଅଜଗର ଦେଖି ଧାଇଁଲା ଝଟତି, ଗର୍ଜିଣ ଆସି ଧଇଲା ସେହି ଦମୟନ୍ତୀ। ନିରକ୍ଷ ହୋଇ ସୁନ୍ଦରୀ ଆରତେ ଡାକଇ, ସର୍ପ ଗିଳୁଅଛି ରଖ ନଳ ନର ସାଇଁ। ଅଜନାମରେ ଶବର ବନେ ବୁଲୁଥିଲା, ନାରା ଚେକ ବିନ୍ଧି ସେହି ସର୍ପକୁ ବନ୍ଧିଲା। ଦମୟନ୍ତୁକି କାଢ଼ିଣା ଆଣିଲା ତା ଗର୍ଭ, ଶବରେ ବୋଇଲେ ଭୈମା ରଖିଲୁ ରେ ବାବୁ। କି ଦେଇ ସୁଝିବି ତୋର ଉପକାର ମୁହିଁ,
ଏ କି ରାତ ବୁଲେ ସ୍ୱାମୀ ବିଚ୍ଛେଦିନୀ ହୋଇ। କି ରାତ ବୋଇଲେ ସ୍ୱାମୀ ଯେବେ କଲା ତେଜା, ମୁହିଁ ବନପତି ମୋର ହୁଅ ତୁ ଭାରି ଯା। ବହୁ ସୁଖ ମୋହଠାରୁ ପାଇବୁ ତୁ ବାଳି, ତତେ କରିଥିବି ମୋର ଜୀବନ ସଂଖାଳି। କୋଳ କରିବାକୁ ବ୍ୟାଧ ପାଖ ପାଶକୁ ଆସିଲା, ଦମୟନ୍ତୀ କୋପ ନେତ୍ରେ ସେହୁ ନାଶ ଗଲା। ଅନାଥିନୀ ନାରୀ ପରି କାନ୍ଦେ ଦମୟନ୍ତୀ, କାହିଁ ଗଲ ବନେ ଆହେ ନିଷେଧର ପତି। କେ ବଣ ଲତାରେ ଲୁଚି ଅଛ ପ୍ରାଣନାଥ, ଏବେ ଦୟା କରି ମତେ ଦିଅନ୍ତୁ ସାକ୍ଷାତ। ମୁହିଁ ତୁମ୍ଭ ଦାସୀ ମୋର ଅନ୍ୟ ନାହିଁ ମତି, କେ ବଣ ଦୋଷରେ ନାଥ ଦେଲ ଏଡ଼େ ଶାସ୍ତି। ବନେ ବନେ ଖୋଜି କାନ୍ଦେ ବାଳିକା ପରାଏ, ଏକ ମୁହୂର୍ତ୍ତକୁ ମଣେ କୋଟି ଯୁଗ ପ୍ରାଏ। ମହାଘର ବନେ ଯାଇ ହୋଇଲେ ପ୍ରବେଶ, ନାନା ଜାତି ପଶୁ ତହୁଁ ଦେଖିଲେ ବିଶେଷ। ସିଂହ ବ୍ୟାଘ୍ର ଭଲ୍ଲୁକ ଯେ ଗଣ୍ଡା କୃଷ୍ଣ ସାର, ମୃଗୀ ମୃଗ ଯୂଥ ପୁଣି ମହିଷ ମାର୍ଜାର। ସଲଳି ନକୁଳ ଗଧା ମୂଷିକ ବାନର, ନଭ ମାର୍ଗ ସ୍ପର୍ଶେ ନାନା ଜାତି ତରୁବର। ଶାଳ ତାଳ ପିଆଶାଳ ଅର୍ଜୁନ ଚନ୍ଦନ, ଶିମୁଳି ଖଜୁର ଜାମୁ କଦମ୍ବ କଞ୍ଚନ। ଆମ୍ବଡା କଇଥ ବେଲ ଅଶ୍ୱତ୍ଥ ବଦରି, ଅଶୋକ କମ୍ପକ କେନ୍ଦୁ ଗଛ ଆଦି କରି। ବାମ୍ଫି ହ୍ରଦ ସରୋବର ତଡ଼ାଗାଦି ମାନ, ସେହିଠାରେ ରହିଅଛି ବହୁ ରମ୍ୟ ସ୍ଥାନ। ଯାହା ଯାହା ଦେଖେ ଭ୍ରମି ଅନହ୍ୟ ନାହିଁ ମନ, ସ୍ୱାମୀ ଅନ୍ୱେଷଣ ଭ୍ରମେ ଗହନ କାନନ। ଯାହାକୁ ଦେଖନ୍ତି ଭ୍ରମି ପୋଛନ୍ତି ତାହାକୁ, ଦେଖିଛ କି ତୁମ୍ଭେ ମାନେ ମୋହର ସ୍ୱାମୀକୁ। ସିଂହଗ୍ରୀବ ତାହାଙ୍କର ବିଶାଳ ଲୋଚନ, ଆଜନୁଲମ୍ବିତ ଭୁଜ ଅର୍ଦ୍ଧାଙ୍ଗ ବସନ। ଆହେ ସିଂହ ମହାତେଜା ବନର ଈଶ୍ୱର, ବନର ବୃତ୍ତାନ୍ତ ଯେତେ ତତେ ତ ଗୋଚର। ସତ କହ ନାଥ ମୋର ଗଲେ କେଉଁ ଦିଗେ, ଅନାଥିନୀ ମୁହିଁ ତତେ ଏହି ଭିକ୍ଷା ମାଗେ। ତହିଁ କିଛି ଦୂର ଯାଉ ସରିତେ ଦେଖିଲା, ତାହାକୁ ପ୍ରଣାମ କରି କାନ୍ଦି କାନ୍ଦିଣ କହିଲେ। ଦେଖିଲ କି ମୋର ପତି ନଳ ନରବର, ତାଙ୍କ କଥା କହି ମୋର ହୃଦ ଶାନ୍ତି କର। କ୍ଷୁଧା ପିପାସା ଶ୍ରମରେ ଆକୁଳିତ ହୋଇ, ତୋର ତୀରେ ଜଳପାନେ ଆସିଥିବେ ସେହି। ସେହି ନୀରେ ହଂସ ଶ୍ରେଣୀ ଦେଖି ଦମୟନ୍ତୀ, ଭାଳନ୍ତି ଏହାଙ୍କ ଯୋଗେ ଲଭିଥିଲା ପତି। ସେମାନଙ୍କୁ ଚାହିଁ ସତୀ ବୋଲନ୍ତି ଏମନ୍ତ, ତୁମ୍ଭେ ଦେଖିଥିଲ କି ହେ ନଳ ନର ନାଥ। ହଂସ ବୋଇଲେ ପୁରୁଷ ଏକ ଆସିଥିଲା, ଏହିଠାରୁ ଜଳ ପିଇ ବନ ମାର୍ଗେ ଗଲା। ଏପରି ସନ୍ଦେଶ ପାଇ ତହୁଁ ଦମୟନ୍ତୀ, ବିକଳ ହୋଇ ଖୋଜିଲେ ବନ ଚଉକତି। ନ ଦେଖି ନଳଙ୍କୁ କାହିଁ ଉଚ୍ଚରେ କାନ୍ଦିଲେ, ଜୀବନ ହାରିବା ପାଇଁ ମନେ ବିଚାରିଲେ। ବୋଇଲେ ବନ ଜୀବଙ୍କୁ ବନେ ଅଛ ରହି, ମୁହିଁ ଅନାଥିନୀ ମତେ ତୁମ୍ଭେ ଯାଅ ଖାଇ। ବ୍ୟାଘ୍ର ପାଶେ ଯା ବୋଇଲେ ଭକ୍ଷ ମତେ ମାରି, ସତୀ ତେଜ ଦେଖି ସେହି ଗଲା ଅପସରି। ଏହି ରୂପେ କହି କହି ଯାଉ କେତେ ଦୂର, ପଥ ମଧ୍ୟେ ଦେଖେ ଏକ ଉଚ୍ଚ ଗିରିବର। ତାହାକୁ ପୁଛିଲେ ଭ୍ରମି କରିଣ ରୋଦନ, ଅତି ଉଚ୍ଚତର ଶୃଙ୍ଗ ପରଶେ ଗଗନ। ବହୁ ଦୂରେ ତୋର ଦୃଷ୍ଟି ପଡ଼େ ଗିରିବର, କହ କେଉଁଠାରେ ଛନ୍ତି ମୋ ପ୍ରାଣ ଈଶ୍ୱର। ପଦ୍ମକେଶର ପରାଏ କନ ତାହାଙ୍କର, ଶ୍ରୀମୁଖ ନନ୍ଦାକର ଏଇ ପୂର୍ଣ୍ଣ ଶଶଧର। ବୀରସେନ ସୁତ ସେହି ନିଷଧ ଈଶ୍ୱର, ଦେଖିଛ କି ସେମକାନ୍ତ କହ ଗିରିବର। ଏପରି ଗିରି ପୃଷ୍ଠରେ ଭ୍ରମି କେତେ ଦିନ, କ୍ଷୁଧା ତୃଷାରେ କାତର ବଦନ ମଳିନ। ଅନୁବ୍ରତେ ଦୁଇ ନେତ୍ର ବହେ ଲୁହ ଧାର, କହି ନ ପାରନ୍ତି କଥା ଧୂଳିରେ ଧୂସର।
ସେହିଠାରୁ ଚଳିଗଲେ ଉଦର ମୁଖରେ। ପ୍ରବେଶିଲେ ପୌଲସ୍ତ୍ୟଙ୍କ ନାତିର ମଧ୍ୟରେ। ନାତିର ମଠରେ ଅନାହାରି ବାତାହାରି ଦୀର୍ଘ ନିଶ ଦାଢ଼ି। କାକଗଡ଼ ସର୍ପତୁଲ୍ୟ ନଖ ମୋଡ଼ି ମୋଡ଼ି। ଦେଖି ଦମୟନ୍ତୀ ତାଙ୍କୁ ଭୂମିଷ୍ଠ ହୋଇଣ। ପ୍ରଣାମ କରି ରହିଲେ କରକୁ ଯୋଡ଼ିଣ। ଭୈମିକି ଦେଖି ପୁଛିଲେ ମଧୁର ବଚନ। କିମ୍ପା ତୁମ୍ଭେ କାହିଁ ପାଇଁ ଭ୍ରମୁଛ କାନନ। ତୁମ୍ଭ ରୂପ ସମାନରେ ନାହିଁ ଏ ଧରତି। ଈଶ୍ୱରଙ୍କୁ ତେଜି କିବା ଭ୍ରମୁଛି ପ୍ରାବତୀ। ତ୍ରୈଲୋକ୍ୟ ମୋହିନୀ ଅଟେ ତୁମ୍ଭ ରୂପ ରାଶି। ବାଳିକା ପ୍ରାୟ କାନ୍ଦୁଛ କିମ୍ପା ବନେ ପଶି। କିଏ ବା ରାକ୍ଷସୀ କିମ୍ବା ବନର ଦେବତୀ। ଆମ୍ଭ ଆଗେ ସତ୍ୟ କହ ଆଗ ରୂପବତୀ। ବୋଇଲେ ଦମୟନ୍ତୀ ନଳ ମୋର ସ୍ୱାମୀ। ମତେ ହୁଡ଼ି କରି ସେହି ହେଲେ ବନଗାମୀ। ଅନ୍ନହୀନ ବସ୍ତ୍ରହୀନ କ୍ଷୀଣ ମୋର କାୟ। ସ୍ୱାମୀଙ୍କ ବିହୁନେ ମୋର ଚିତ୍ତ ନୁହେଁ ଥୟ। ହେ ମହର୍ଷି ମୁହିଁ ଅଟେ ପତି ବିରହିଣୀ। ଯେଉଁଠାରେ ପାଇବି ମୁଁ ମୋର ଗୁଣମଣି। ଅନ୍ୱେଷଣ କରେ ସଦା ତାଙ୍କ ରୂପ ଧ୍ୟାନ। ହଜିବା ଧନ ପାଇଲେ ରହିବ ଜୀବନ। ଆଜ୍ଞା କର ମୁନିରାଜ କେଉଁ ଗ୍ରାମ ଯିବି। ସତେ କି ମୁହିଁ ତାଙ୍କର ଦର୍ଶନ ପାଇବି। ଏହା ଶୁଣି ମୁନି ତାଙ୍କୁ କରିଲେ ଆଶ୍ୱାସ। ନକର ରୋଦନ ତୁମ୍ଭ ଦୁଃଖ ହେଲା ଶେଷ। ଅଳ୍ପ ଦିନେ ତୁମ୍ଭ ରାଜ୍ୟ ପତିଙ୍କି ପାଇବ। ପୁତ୍ର କନ୍ୟା ସହ ସୁଖେ ଦିବସ ହରିବ। ଯାଅ ଏବେ ଦମୟନ୍ତୀ ଖୋଜ ବନେ ପଶି। ଏହା କହି ଅନ୍ୟ ବନେ ଗଲେ ମହାରଷି। ଦମୟନ୍ତୀ ପତି ନାମ ଧରି ନ କାନ୍ଦିଲେ। ପତି ଉଦ୍ଦେଶ୍ୟ ସେଠାରୁ ଗମନ କରିଲେ। ଯାଉ ଯାଉ ପ୍ରବେଶିଲେ କାବେରୀ ତୀରରେ। ଅପସରା ଗଣ ନିମଛନ୍ତି ସେ ଜଳରେ। କ୍ରୀଡ଼ା କୌତୁକେ ଗାନ କରନ୍ତି ସେଠାରେ। ତାଙ୍କ ଗାନ ଶୁଣି ରାଣୀ ଚଳେ ଖରତରେ। ମନ ବିକଳରେ ପୁଣି ଆଶା ଫଳ ଧରି। ଧାଇଁ ଗଲେ ନଦୀ କୂଳେ ଦେଖେ କେତେ ନାରୀ। ପୁଷ୍ପ ମଧୁପ ନୈବେଦ୍ୟ ଧୂପ ଅର୍ଘ୍ୟ ଥାଳି। କରେ ଧରି ମଙ୍ଗଳ ଗାୟନ କରି ବାଳି। ହୁଳହୁଳି ଆରତ୍ରିକ ପ୍ରଦକ୍ଷିଣ ସଙ୍ଗେ। ଆନନ୍ଦେ ନାଚନ୍ତି ଅପସରା ଏକି ରଙ୍ଗେ। ଏସନ ପ୍ରସଙ୍ଗ ଦେଖି ଦମୟନ୍ତୀ ରାଣୀ। ପଚାରନ୍ତି ସେମାନଙ୍କୁ ଯୁଡ଼ିବେନି ପାଣି। ଆଗ ଭଗ୍ନୀମାନେ ମୋର ଶୁଣ ନିବେଦନ। କେଉଁ ଦିଅଙ୍କର ପୂଜା କରନ୍ତି ଆପଣ। ସେ ଦେବଙ୍କୁ କି ଚରିତ କିମ୍ପା ସେ ପୂଜିତ। କହି ମୋ ସନ୍ଦେହ ଆଗ ନାଶକ ଦୁରିତ। ଏହା ଶୁଣି ତହୁଁ ଏକ ପରମା ସୁନ୍ଦରୀ। ଶୁଣ ଗବର ବର୍ଣ୍ଣିନୀ ବୋଲେ ଧୀର କରି। ଗଣନାଥ ଆଦି ଦେବ ପୂଜା ଆମ୍ଭେ କରୁ। ସର୍ବ ବାଧା ବିଘ୍ନ ହରି ଇଷ୍ଟ ଫଳ ଧରୁ। ଯେ ପୂଜଇ ଗଣନାଥ ପାଦ ପଦ୍ମ ନୀତି। ଏ ସଂସାରେ ଦୁଃଖ ଶୋକ ନଥାଏ ତା ଭୀତି। ମହା ମହା ସଙ୍କଟରୁ ଲଭେ ସେ ଉଦ୍ଧାର। ବିପଦ ପଟଳ ଶତ୍ରୁ କରଇ ସଂହାର। ଧନ ପୁତ୍ର ଐଶ୍ୱର୍ଯ୍ୟ ଲଭଇ ନିରତେ। ଅନ୍ତେ ବୈକୁଣ୍ଠ ବାଦ ଘେନଇ ଜୁକତେ। ଆଦ୍ୟ ଭାଦ୍ର ପକ୍ଷ ଶୁକ୍ଳ ଚତୁର୍ଥୀ ଦିନରେ। ଗଣନାଥ ବ୍ରତ ବିଧି ପାଳିଛୁ ସୁଖରେ। ସ୍ତ୍ରୀ ଆଉ ପୁରୁଷ ବାକେ ଯେ କେହି ବ୍ରତ। ଆଚରିବ ତା ପକ୍ଷରେ ମଙ୍ଗଳ ନିଶ୍ଚିତ। ବାଞ୍ଛିତ ଫଳ ସେ ଦିବ୍ୟ ଲଭଇ ସତ୍ୱରେ। କହିଲଇ ଘେନ ଆଗ ସୁସ୍ଥିର ମନରେ। ଏହା ଶୁଣି ଦମୟନ୍ତୀ କହେ ଦୁଃଖ ମନେ। ଶୁଣ ଗ ଭଉଣୀ ମୋର ଦୁଃଖଟିଏ ଶନେ। ମୁଁ ନଳ ରାଜାଙ୍କ ପତ୍ନୀ ଦମୟନ୍ତୀ ନାମ। ଭୀମ ନରପତି ମୋର ପିତା ଗୁଣାରାମ। ନିଷଧ ନୃପତି ବୀର ନଳ ମହାମତି। ତାଙ୍କ ହସ୍ତେ ପ୍ରଦାନିଲେ କରି ବହୁ ସ୍ତୁତି।
ଇନ୍ଦ୍ରଚନ୍ଦ୍ର ଯମ ଆଉ କୁବେର ସହିତେ ମୋ ପାଣି ଗ୍ରହଣ ଇଚ୍ଛା କରି ବହୁ ମତେ। ଭିଆଇଲେ ନାନା କୂଟ ସ୍ୱୟଂବର ସ୍ଥଳେ ନିଜେ ମୁଁ ବରିଲି ନଳେ ଗଲେ ସେ ଅମ୍ବରେ। ପତି ସଙ୍ଗେ କିଛି ଦିନ ସୁଖେ ବିହରିଲି ପୁତ୍ର କନ୍ୟା ଯଥା କାଳେ ସୁଖେ ପ୍ରସବିଲି। ନିୟତି ବିଧାନ କେହି ନ କରଇ ଆନ ପତି ମୋର ପଶା ଖେଳେ ହାରି ରାଜ୍ୟ ଧନ। ସଙ୍ଗେ ଘେନି ଏ ଅରଣ୍ୟେ ମଧ୍ୟେ ଆସିଥିଲେ ନିଦ୍ରା ବେଳେ ମତେ ଛାଡ଼ି କାହିଁ ଚାଲିଗଲେ। ନ ପାଇ ତାହାଙ୍କୁ ଏବେ ମରୁଅଛି ଝୁରି ଦେଖିଥିଲେ କହିଦିଅ ଆଗେ ସୁର ନାରୀ। ଏହା ଶୁଣି ଅପସରା ବୃନ୍ଦ ଜଣାଇଲେ ଦେଖି ନାହୁଁ ତୁମ୍ଭ ପତି ଶୁଣ ଗ ସଧୀରେ। ଅଧୀରା ନୁହଁ ଗରାଣୀ ମନେ ଧୈର୍ଯ୍ୟ ଧର ତୋହର ଦୁଃଖ ହରିବେ ପ୍ରଭୁ ଗଣେଶ୍ୱର। କର ଏଥି ପ୍ରତିକାର ଆଗ ଦମୟନ୍ତୀ ପୂଜ ଗଣପତି ଦେବ ମନ କରି ଶାନ୍ତି। ଅଚିରେ ଲାଭ କରିବ ତୁମ୍ଭର ଧନକୁ ଆମ୍ଭର ବଚନ ସତ୍ୟ ଘେନ ଗ ମନକୁ। ଶାନ୍ତ ହୁଅ ଆମ୍ଭ ସଙ୍ଗେ ବସ ଗ ଏଠାରେ ପୂଜ ଗଣପତି ଦେବ ଉଲ୍ଲାସ ମନରେ। ଶୁଣି ଦମୟନ୍ତୀ ରାଣୀ ହୋଇଲେ ଆଶ୍ୱସ୍ତ ଗଣପତି ପୂଜା ଦ୍ରବ୍ୟ ଧରି ନିଜ ହସ୍ତ। ଅପସରା ଗଣ ସଙ୍ଗେ ମିଳି ସେ ସ୍ଥାନରେ ପୂଜା କରି ପ୍ରଭୁ ପଦେ ନମିଲେ ସଧୀରେ। ବାଞ୍ଛିଲେ ହୃଦରେ ପ୍ରଭୁ ଦିଅ ମୋର ପତି ତୁମ୍ଭେ ପ୍ରଭୁ ଦୟା କର ଏ ଅବଳା ପ୍ରତି। ଅପସରା ଏ ପୂଜା ସାରି ଗଲେ ସ୍ୱର୍ଗପୁର ଦମୟନ୍ତୀ ପୂଜା ସାରି ହୋଇଲେ ବାହାର। ନଦ ନଦୀ କଣ୍ଟକ ଯେ ଗିରି ଘୋର ବନେ ଦିବାରାତ୍ର ଚଳନ୍ତି ସେ ବିରସ ବଦନେ। ଯାଉ ଯାଉ ଦେଖିଲେ ଏକ ନଦୀ ତୀରେ ବହୁ ଦ୍ରବ୍ୟମାନ ବଳଦ ଶକଟେ ନାଦାଇ। ଚୋଖା ଚୋଖା ତୁରଙ୍ଗ ମୋ ସଙ୍ଗରେ ଚଳାଇ କାବେରୀ ନଦୀ କି ସର୍ବେ ହୋଇଗଲେ ପାରି। ଦେଖିଲେ ବଟ ମୂଳରେ ବସିଛି ସୁନ୍ଦରୀ କେଶ ବାସ ଅସମ୍ଭାଳ ଶରୀର ମଳିନ। କେତେକ ପ୍ରଶଂସା କଲେ ତାହାଙ୍କୁ ଦେଖିଣ କେତେକ ଭୈମଙ୍କୁ ଦେଖି ବିସ୍ମୟ ହୋଇଲେ। ବେଶକୁ ଦେଖିଣ କେହି ଭୟେ ପଳାଇଲେ କେବେ ହସେ କେବେ କାନ୍ଦେ ଯେଶ ନେବା ତୁଳା। ରାକ୍ଷସୀ ମାନୁଷୀ କିବା ପିସେଚିଏ ବାଳା। ଦୟା ଭାବ ବହି କେହି ପୁଛଇଏ ସନ କିଏ ତୁମ୍ଭେ ଏକା ବୁଲ ଏ ନିର୍ଜନ ବନ। ବୈଦର୍ଭୀ କହିଲେ ନୁହେଁ ପିଶାଚି ରାକ୍ଷସୀ ନଳଙ୍କୁ ଖୋଜୁଛି ବନେ ଅଟେ ମୁଁ ମନସୀ। ଏ ଅରଣ୍ୟେ ମଧ୍ୟେ ନଳ ଛାଡ଼ିଗଲେ ମତେ ସତ୍ୟ କହ ଦେଖିଥିଲେ ତାଙ୍କୁ ଏ ବନସ୍ତେ। ସାଧବେକ ବୋଲେ କିସ ପୁଛ ନଳ ବୃକ୍ଷ ବୁଦାମାନଙ୍କରେ ସେହି ଥାଏ ଗ ପ୍ରତ୍ୟକ୍ଷ। ତାକୁ ଜନେ କାଟି ବାଡ଼ ଚାଳେ ବତା କରି ସେ ନଳରେ ତୋର କିସ କାର୍ଯ୍ୟ ଗ ସୁନ୍ଦରୀ। ସେ କଥା ଭୁଲିଣ ଏବେ ମୋ ବଚନ ଶୁଣ ବାଣିଜ୍ୟ ଚଳଇ ମୋର 4 ଲକ୍ଷ ଜାଣ। ବାତୁଳ ଭାବ ତୋହର ସବୁ ଛଡ଼ାଇବି ପ୍ରାଣର ସମାନ କରି ତତେ ମୁଁ ପାଳିବି। ଏହା କହି ଦେଖାଇଲା ଦେବାଙ୍ଗ ବସନ ଆବରସ ଦେଖାଇଲା ଅଷ୍ଟରତ୍ନ ମାନ। ଏହି ସବୁ ଭୋଗ କର ଆଗ ପ୍ରିୟ ସହି ଅକାରଣେ ଯୁବା କାଳ ନଦିଅ ଟଳାଇ। ମୁହିଁ ସାଧବ ଅଟଇ ପୁଣି ବଣିକାର ମୋର ସମସ୍ତ ବାଣିଜ୍ୟ ସୁଖେ ଭୋଗ କର। ସାଧବ ବଚନ ଶୁଣି କୋପ କରି ସତୀ ବୋଲେ ଆରେ ପାପୀ ଶୁଣ ନଳ ମୋର ପତି। ସତୀ ନାରୀ କି ଝିଙ୍ଗାସୁ ତୁଚ୍ଛାର ଏ ମନ୍ତ ମୋର ସାପେ ହସ୍ତୀ ମାନେ ନାଶନ୍ତୁ ତୋ ବିତ୍ତ। ଏପରି ଶାପ ଦେଇଣ ଦମୟନ୍ତୀ ଗଲା ଆବର ଜଣେ ବଣିକ ତାହାକୁ କହିଲା ତୁମ୍ଭେ ଯାହା ପୁଛା କଲ ତୁମ୍ଭ ବିନା ଆଉ ଏ ବନରେ ଅନ୍ୟ ଜନ ଆମ୍ଭେ ଦେଖି ନାହୁଁ। ଚେଦି ରାଜେ ଆଉ ଆମ୍ଭେ ବାଣିଜ୍ୟେ ହୁରେ
ଆଶା ଯେବେ ଯିବ ତୁମ୍ଭେ ନେବୁ ସଙ୍ଗତରେ। ଆଶ୍ୱାସ ପାଇ ତା ସଙ୍ଗେ ଗଲେ ଦମୟନ୍ତୀ। ପଥେ ପଥେ ପତିଙ୍କି ସେ ଅନ୍ୱେଷଣ ଯାନ୍ତି। କେତେ ଦୂରେ ଦେଖିଲେ ସେ ଏକ ସରୋବରେ। ତହିଁରେ ଶୋଭା ପାଉଛି କମଳ କହ୍ନାର। ସେହିଠାରେ ପ୍ରବେଶନ୍ତେ ସୂର୍ଯ୍ୟ ହେଲେ ଅସ୍ତ। ତହୁଁ ନ ଯାଇ କହିଲେ ବଣିକ ସମସ୍ତ। ରନ୍ଧନ ଭୋଜନ କରି ସେଠାରେ ଶୋଇଲେ। ଦମୟନ୍ତୀ ମଧ୍ୟ ସେହି ଠାବରେ ରହିଲେ। ନିଶା କାଳେ ହସ୍ତିଗଣ ତହୁଁ ଜଳ ପିଇ। ଆସନ୍ତେ ଦେଖିଲେ ବହୁ ଜନ ଛନ୍ତି ଶୋଇ। ସେ ସାଧବ ବୈଦ୍ୟ ଭିର୍କି କରୁଥିଲେ ଆସ। ତାହା ଦଳ ମଧ୍ୟେ ହସ୍ତି ହୋଇଲେ ପ୍ରବେଶ। ସେମାନଙ୍କ ମଧ୍ୟେ ପଶି ତାହାକୁ ଦଳିଲେ। ଦନ୍ତେ ଚିରିଣ କାହାକୁ ଶୁଣ୍ଡେ ଫିଙ୍ଗି ଦେଲେ। ଏ ରୂପେ କରନ୍ତେ ତହିଁ ମାତଙ୍ଗ ସକଳ। ସେ ବଣିକ ଗଣ ଉଠି ଗଲେ ମହାଗଳ। ପ୍ରାଣ ଭୟେ କିଏ କେଣେ ଗଲେ ପଳାଇଣ। ଦମୟନ୍ତୀ ଏକ ବୃକ୍ଷେ କଲେ ଆରୋହଣ। ଦମୟନ୍ତୀ ଶାପ କେଭେ ଅନ୍ୟତା ନୋହିଲା। ସେ ମାଧବର ସକଳ ଦ୍ରବ୍ୟ ନାଶ ଗଲା। ବୃକ୍ଷ ପରେ ରହି ସତୀ କରନ୍ତି ରୋଦନ। ହାୟ ବିଧି ମୋର ଭାଲେ ଥିଲୁ ୟାଲେ କ୍ଷୀଣ। ଜନମ କାଳରୁ ମୁହିଁ ଜାଣୁଅଛି ମନେ। କୌଣସି ପାପ କର୍ମ କରି ନାହିଁ ଦିନେ। କେବେ କିମ୍ପା ବିଧି ମୋର କଲୁ ଏହି ଗତି। ଅଧିକ ସନ୍ତାପ ମୋର ଉପୁଜାଉ ନୀତି। ମୋର ସ୍ୱୟଂବରେ ଦେବଗଣ ଆସିଥିଲେ। ଫେରିଯିବା ଯୋଗ କିବା ମନେ କ୍ରୋଧ କଲେ। ସେହି ହେତୁ ଦେଖୁ ନାହିଁ ଅନ୍ୟ ଶ୍ରେୟ ମୋର। ଏତେ କଷ୍ଟେ ପାପ ଆତ୍ମା ନ ଛାଡ଼େ ଶରୀର। ଏଥୁ ଅନ୍ତେ ରାତ୍ର ଶେଷେ ଯେହୁ ଯହିଁ ଥିଲେ। ଚାରିଆଡ଼ୁ ଆସି ପୁଣି ଏକାଠି ହୋଇଲେ। ଭୟ ମନେ ସେହିଠାରୁ ଯାନ୍ତି ଶୀଘ୍ର ଗତି। କେତେ ଦିନ ଖେଦି ରାଜ୍ୟ ପ୍ରବେଶିଲେ ସତୀ। ଶ୍ରୀମୁଖ ବିବର୍ଣ୍ଣ କେଶ ଅଙ୍ଗେ ଅର୍ଦ୍ଧବାସ। ଧୂଳିରେ ଧୂସର ଅଙ୍ଗ ଲୁଖୁରା ସୁକେଶ। ଏ ରୂପେ ନଗର ଦାଣ୍ଡେ ହୁଅନ୍ତି ପ୍ରବେଶ। ଧାଇଁଲେ ଲୋକେ ଗହଳେ ଦେଖି ତାର ବେଶ। ଯୁବା ବୃଦ୍ଧ ନଗରର ବହୁ ନର ନାରୀ। ଦମୟନ୍ତୀ ଚଉପାଶେ ଯାଉଛନ୍ତି ଘେରି। କେହି କାଦୁଅ ଫିଙ୍ଗଇ କେହୁ ଫିଙ୍ଗେ ଧୂଳି। ଏହା କରନ୍ତି ଭୂମିଙ୍କୁ ଲୋକେ ହୋଇ ମେଳି। ସୁବାହୁ ରାଜାର ମାତା କୋଠ ପରେ ଥିଲେ। ମୁଦୁସୁଲିକି ଡାକିଣ ଏମନ୍ତ କହିଲେ। ଏହି ଦେଖ ନାରୀଟିଏ ଦାଣ୍ଡରେ ଯେ ଦିଶେ। ଲୋକମାନେ ଘେରିଛନ୍ତି ତାର ଚଉପାଶେ। ଶୀଘ୍ର ଯାଇଣ ତାହାକୁ ତୁହି ଡାକି ଆଣ। ଆଜ୍ଞା ମାତ୍ରେ ଦାସୀ ଯାଇ ଆଣିଲା ବହନ। ଦମୟନ୍ତୀକି ପୁଛିଲେ ସେହି ରାଜମାତା। ଦିଅ ପରିଚୟ ତୋର କାହାର ଦୁହିତା। ନିଜ ରୂପ ଲୁଚାଇଛୁ ତୁହି କି କାରଣ। ମେଘ ଘୋଡ଼ାଇଛି କିବା ରବିର ଅରଣ। ଦମୟନ୍ତୀ କହେ ଶୁଣ ଆଗ ରାଜମାତ। ମୁହିଁ ଅଟଇ ସୈରିନ୍ଦ୍ରୀ ମାନସୀ ସାକ୍ଷାତ। ଜୁଆ ଖେଳେ ହାରି ସ୍ୱାମୀ ପେଶିଲେ କାନନେ। ବହୁ ଗୁଣ ତାଙ୍କ କହି ନୁହଁଇ ବଚନେ। ତାଙ୍କ ସଙ୍ଗେ ଥିଲି ମୁହିଁ ଛାଡ଼ିଗଲେ ମୋତେ। ତାଙ୍କୁ ଖୋଜି ଖୋଜି ଆସି ମିଳିଲଇଁ ଏଥେ। ଏହା କହି ଦମୟନ୍ତୀ କରିଲେ ରୋଦନ। ଆଶ୍ୱାସିଣ ରାଜମାତା କହନ୍ତି ବଚନ। ନ କାନ୍ଦ ନ କାନ୍ଦ ଝିଅ ଚିତ୍ତ କର ସ୍ଥିର। ବିଦୀର୍ଣ୍ଣ ହୁଏ ହୃଦୟ ଦୁଃଖ ଦେଖି ତୋର। ପାଇବ ସ୍ୱାମୀର ଦେଖା ରହ ମୋର ବାସେ। ଲୋକ ପଠାଇବି ତୋର ପତିର ଉଦ୍ଦେଶ୍ୟେ। ଭୂମି କହେ ଏତେ ଯଦି କରୁଣା ମଠାରେ। ନିଶ୍ଚୟ ରହିବି ମାତ ତୁମ୍ଭର ମନ୍ଦିରେ। ପୁରୁଷ ସହିତ ଯେହ୍ନେ ଦେଖା ନ ହୋଇବ। କିବା ପୁରୁଷ ପାଶକୁ ମତେ ନ ପେଶିବ। ନ ଛୁଇଁବି ଉଚ୍ଚିଷ୍ଟ ମୁଁ ନ ଘଷିବ ଗୋଡ଼। ପୂର୍ବରୁ ଏ ବ୍ରତ ମାତ କରିଅଛି ଦୃଢ଼।
ବୃଦ୍ଧ ଦ୍ୱିଜ ପଠାଇବେ ସ୍ୱାମୀ ଅନ୍ୱେଷଣେ, ଏତେକ କଲେ ରହିବି ତୁମ୍ଭର ସଦନେ। ରାଜମାତା କହେ ଯାହା କହିଲ ଦୁହିତା, ସେହି ରୂପେ ରହ ମନେ ନ କର ତୁ ଚିନ୍ତା। ଏହା କହି ନିଜ ଝିଅ ସୁନନ୍ଦା ଡାକିଲେ, ଦାସୀ ପରିବାରିଙ୍କି ସେ ପୁଣି ଡକାଇଲେ। ଦମୟନ୍ତୀ କି ଆପଣା କରାଇଲେ ସ୍ନାନ, ପିନ୍ଧାଇଲେ ବାଛି ଏକ ପାଟର ବସନ। ଉତ୍ତମ ମନ୍ଦିରେ ରଖି ବସି ଖୁଆଇଲେ, ଖାଇସାରି ଦମୟନ୍ତୀ ଦୁଃଖିତେ କାନ୍ଦିଲେ। ରାଣୀ ବୋଧିଲେ ନ କାନ୍ଦ ଆଗ ସୁବଦନୀ, ତୋହର ସଙ୍ଗେ ମିତଣୀ ହେଲା ମୋ ନନ୍ଦିନୀ। ଏହା କହି ସେ ଦୁହିଁଙ୍କୁ ମିତଣୀ କରିଲେ, ଦମୟନ୍ତୀର ଦୁଃଖକୁ କିଛି ଦୂର କଲେ। ଏଥୁ ଅନନ୍ତରେ ତୁମ୍ଭେ ଶୁଣ ଯୁଧିଷ୍ଠିର, ନଳ ରାଜା କଥା ଶୁଣି ମନ ଦୁଃଖ ହର। ଅର୍ଦ୍ଧଶାଢ଼ୀ କାଟି ନଳ କରି ପରିଧାନ, ଅତି ବେଗେ ପ୍ରିୟା ପାଶୁ କଲେ ପଳାୟନ। ଦିବାରାତ୍ର ବୁଲି ବୁଲି ଗହନ ବନରେ, ଆଉ ଚଳି ନ ପାରନ୍ତି ଅବଶ ଶରୀରେ। ଏକ ସ୍ଥାନେ ବସି ପତ୍ନୀ ଦୁଃଖେ ହୋଇ ଦୁଃଖୀ, ଭାଳେ କିମ୍ପା ମୁଁ ଚାଣ୍ଡାଳ ଅଇଲି ଉପେକ୍ଷୀ। ଆହା ପ୍ରାଣ ପ୍ରିୟା ତୋତେ ଅଇଲି ମୁଁ ଛାଡ଼ି, ଥାଉ ମୁଁ ଦୁଃଖ ଭୋଗିଲୁ କି ବିପଦେ ପଡ଼ି। ପ୍ରିୟା ଗୁଣ ଗୁଣି ଗୁଣି କରନ୍ତି କ୍ରନ୍ଦନ, ପଶ୍ଚିମ ଦିଗ ଆଡ଼ରେ ବରିଲେ ଗମନ। ବୃଷଭ ମାସ ଶୁକ୍ଳ ଚଉଠି ଦିବସ, କାନ୍ଦି କାନ୍ଦି ଯାଉଛନ୍ତି ନଈଶ ଧଇଶ। ଯେଉଁ ଦିଗେ ମୁଖ କରି ଯାଉଛନ୍ତି ଚଳି, ମହାସର୍ପ ରୂପେ ମିଳି ତାଙ୍କ ଆଗେ କଳି। ନଳ ନୃପତି ଚାହିଁଲେ ଯହୁଁ ସେ ସର୍ପକୁ, ବଦନ ବିସ୍ତାରି ସର୍ପ ଗିଳିଲା ନଳଙ୍କୁ। ଚରଣଠାରୁ ଜଳନ୍ତେ କଟି ପରିଜନ୍ତେ, ହା ପ୍ରିୟା କହି ଚିନ୍ତିଲେ ନଳ ହୃଦଗତେ। ଶୁଣି ସର୍ପ ବୋଲେ ତୁହି କି କଥା କହିଲୁ, ପୁରୁଷ ହୋଇଣ ତୁହି ସ୍ତ୍ରୀ କି ଡାକିଲୁ। ବିଚକ୍ଷଣ ପୁରୁଷ ତୁ ଅଟୁ ମହାରାୟ, ବିଚକ୍ଷଣ ପୁରୁଷ ତୁ ନାହିଁ ମନେ ଭୟ। ଏ ଆଗତ ଗ୍ରନ୍ଥ କହିଥିଲେ ବାଲ୍ମୀକ, ପାତାଳପୁରେ ଶୁଣିଲେ ଏହା ନାଗଲୋକ। ପରଶୁରାମ ପୃଥିବୀର ରାଜାଙ୍କୁ ସଂହାରି, ପ୍ରବେଶ ସେ ହୋଇଲେ ସେହି ଅଯୋଧ୍ୟା ନଗରୀ। ପରଶୁରାମ ଦିଗ ବିଜେ ଶୁଣି ଅଜଶୀଷ, ରାଣୀଙ୍କ ମେଳେ ଲୁଚିଲେ ଧରି ସ୍ତ୍ରୀ ବେଶ। ଶ୍ରୀକରରେ ପରଶୁରାମ ଧରି ପଶୁ ଆସି, ବଳାତ୍କାରେ ଭିତରକୁ ନ ପାରିଲେ ପଶି। କୌଶଲ୍ୟା ରାଣୀଙ୍କି ସେ ଅଛନ୍ତି କୁଣ୍ଢାଇ, ତା ଦେଖି ପଶୁ ହସିଲେ ଟହ ଟହ ହୋଇ। ଏହି ରୂପେ ପରଶୁରାମ ଦଶରଥେ ଦେଖି, ବିନାଶନ କରି ପୁରେ ଚଳିଲେ ଉପେକ୍ଷୀ। ପୂର୍ବରୁ ଯେ କଥା ଅଛି ଏହି ପ୍ରକାର, ଦଶରଥ ସ୍ତ୍ରୀ ହୋଇ ପାଇଲା ନିସ୍ତାର। ତୁହି ଏବେ ଅବଳାକୁ କଲୁ ସୁମରଣ, ତୋତେ ଭକ୍ଷିବାର ମୋର ଭଲ ନୁହେଁ ଜାଣ। ଏହି ପ୍ରକାର ସର୍ପ ନଳକୁ କହିଲା, ଉଦ୍ଗାରି ପକାଇ ତାକୁ ତହୁଁ ଚଳିଗଲା। ଏ ସମୟେ ପୂର୍ବ ଦିଗୁ ବନ ପଡ଼େ ଅଗ୍ନି, ସେହି ଆଡ଼ ଶୁଭୁଅଛି ଆର୍ତ୍ତସ୍ୱରେ ଧ୍ୱନି। ପୁଣ୍ୟଶ୍ଳୋକ ନଳ ରାଜା ରକ୍ଷା କର ମୋତେ, ନ ରଖିଲେ ମରିବି ମୁଁ ଅନଳ ମଧ୍ୟରେ। ତା କରୁଣ ସ୍ୱର ଶୁଣି ନଳ ନର ରାଣ, ବୋଇଲେ କିଏ ସେ ମୋତେ ଡାକେ ପୁଣ ପୁଣ। ଶୁଣି ଫଣିପତି କହେ କରି ନିବେଦନ, ମୁଁ ଅନନ୍ତ ବାସୁକୀର ଭାଇ ହେ ରାଜନ। ନାରଦଙ୍କ ଶାପେ ଅଙ୍ଗ ଅଚଳ ଅଟଇ, ବନ ପଡ଼ିଯାଏ ଏଥୁ ରଖ ନର ସ୍ୱାଇଁ। ତବ ରୂପ ଦେଖି ମୋର ଦଶା ହେଲା ଶେଷ, ଶାପ ମୁକ୍ତ ହେବି ତୁମ୍ଭେ ମୋତେ କଲେ ସ୍ପର୍ଶ। ବିଳମ୍ବ ନ କରି ମୋତେ କରନ୍ତୁ ଉଦ୍ଧାର, ନ ରଖିଲେ ଅଗ୍ନି ମୋର ପୋଡ଼ିବ ଶରୀର। ଗିରିତୁଲ୍ୟ ଦେଖି ମୋତେ ଆଶଙ୍କା ନ କର,
ଆପଣ ଛୁଇଁଲେ ଦେହ କ୍ଷୁଦ୍ର ହେବ ମୋର। ଶୁଣି ନଳ ତାକୁ ଯହୁଁ ହସ୍ତରେ ଧଇଲେ। ଆଜିଠାରୁ ତୁମ୍ଭ ସଖା ହେଲି ସର୍ପ ବୋଲେ। କରିବି ତୁମ୍ଭର ମୁହିଁ ଏକ ଉପକାର। ଏହିଠାରୁ କୋଳ କରି ନିଅ କିଛି ଦୂର। 10 ପାଦ ଏହିଠାରୁ ଗଣି ମତେ ନିଅ। 10 ପାହୁଣ୍ଡ ଚଳିଲେ ଗଣି ନର ରାୟ। 10 ଡାକ ପୁଣି ସର୍ପ ଦଂଶିଲା ନଳକୁ। ଛାଡ଼ିଣ ଅନ୍ତର ରାଜା ହୋଇଲେ ତାହାକୁ। ବୋଇଲେ ରେ ସର୍ପ ଜାତି ସ୍ୱଭାବ ତୋହର। ଉପକାରୀ ଲୋକେ ଦଂଶୁ ଦୋଷ ନାହିଁ ତୋର। ଦୟା ବହି ତୋହର ମୁଁ କଲି ଉପକାର। ତା ବଦଳେ ମିତ୍ରେ ଦେଲୁ ଏହି ପୁରସ୍କାର। ଆପଣା ଶ୍ୱଶୁରପୁରେ ଯେବେ ପ୍ରବେଶିବେ। ମତେ ସୁମରିଲେ ନିଜ ରୂପକୁ ପାଇବେ। ଋତୁପୂର୍ଣ୍ଣ ରାଜା ଘରେ ସାରଥି ହୋଇବ। ଅଳ୍ପ ଦିନେ ଭାର୍ଯ୍ୟା ପୁତ୍ର ଦୁହିତା ପାଇବ। ପୁନରପି ରାଜ୍ୟେ ଯାଇ ହେବ ନରପତି। ଏହା କହି ବସ୍ତ୍ର ଏକ ଦେଲାକ ଝଟତି। ନ କରନ୍ତୁ ଦୁଃଖ ମନେ ହେ ନର ଈଶ୍ୱର। ମୋ ଦଂଶନ ଆପଣଙ୍କ ହେବ ଉପକାର। ଏହା କହି ସର୍ପ ତହୁଁ ହେଲା ଅନ୍ତର୍ଦ୍ଧାନ। ନଳ ରାଜା ସେହିଠାରୁ କରିଲେ ଗମନ। କିଛି ଦୂରେ ଅଷ୍ଟବକ୍ର ଋଷିଙ୍କି ଦେଖିଲେ। ବେନି କର ଯୋଡ଼ି ତାଙ୍କ ଚରଣ ନମିଲେ। ଆଶୀର୍ବାଦ କରି ଋଷି ପୁଛିଲେ ତାହାଙ୍କୁ। ସବୁ କଥା ଫେଡ଼ି ରାଜା କହିଲେ ଋଷିକୁ। ପୋଷା ଖେଳେ ରାଜ୍ୟଧନ ସକଳ ହରାଇ। ବନେ ବନେ ବୁଲୁଥିଲି ଭାରି ଯାକୁ ନେଇ। ଏକ ଦିନେ ଶୋଇଥିଲା ଏ ବନ ମଧ୍ୟରେ। ତାକୁ ତେଜି ବୁଲି ବୁଲି ଭାଳୁଛି ମନରେ। କି କରିବି କାହିଁ ଯିବି ତା ଦେଖା ପାଇବି। ନ ପାଇଲେ ତାହା ଲାଗି ଜୀବନ ତେଜିବି। ରାଜା ମନ ଭାବ ଜାଣି ବୋଇଲେ କଜତି। ନ କର ସନ୍ତାପ ରାଜା ବୋଇଲେ କଜତି। ଅଳ୍ପ ଦିନେ ହେବ ତୁମ୍ଭ ଦୁଃଖ ବିମୋଚନ। ଅବଶ୍ୟ ପାଇବ ଭାର୍ଯ୍ୟା ପୁତ୍ର ରାଜଧନ। ନଳ ବୋଇଲେ ମୋ ଅଙ୍ଗ ଭୁଜଙ୍ଗ ଦଂଶିଲା। ମୋହର ରୂପକୁ ସେହୁ ବିରୂପ କରିଲା। ବୋଇଲେ ଏ ରୂପେ ଯାଅ ଅଯୋଧ୍ୟା ନଗର। ସାରଥି ହୁଅ ତୁ ଯାଇ ଋତୁପୂର୍ଣ୍ଣଙ୍କର। ରାଜ୍ୟବାକ୍ୟେ ଅଷ୍ଟବକ୍ର କହିଲେ ଏମନ୍ତ। ସର୍ପ ଯାହା କହିଅଛି ଏହା ହିଁ ଯଥାର୍ଥ। ଅଯୋଧ୍ୟାକୁ ଗଲେ ତୁମ୍ଭ ଦଶା ପାଲଟିବ। ସେହିଠାରୁ ଚଳ ଏବେ ଆହେ ନରଧବ। ନଳ ତାହାଙ୍କୁ ପୁଛିଲେ କେଉଁ ବାଟେ ଯିବି। ଭଲ ଦିନେ ଅଯୋଧ୍ୟାରେ ପ୍ରବେଶ ହୋଇବି। ଅଷ୍ଟବକ୍ର ବୋଇଲେ ନଳ ନୃପତିକୁ। ଏକ ମୁଖେ ଯାଅ ତୁମ୍ଭେ ଉତ୍ତର ଦିଗକୁ। ଶୁଣିଣ ନଳ ତାହାଙ୍କୁ ପ୍ରଣାମ କରିଣ। ଧୀରେ ଧୀରେ ସେହିଠାରୁ କରିଲେ ଗମନ। ଦମୟନ୍ତୀ ଗୁଣ ଶୁଣି ସର୍ବଦା କାନ୍ଦନ୍ତି। ହା ପ୍ରିୟେ ତୋତେ ଛାଡ଼ିଲି ମୁଁ ଅଜ୍ଞାନମତି। ନବ ଦିବସେ ବସନ୍ତ ଚକ୍ରବର୍ତ୍ତୀ ଦେଶେ। ପ୍ରବେଶି ତହିଁ ଭ୍ରମିଲେ ପତ୍ନୀର ଉଦ୍ଦେଶେ। ସ୍ତ୍ରୀ କୂଳେ ଧନ୍ୟା ତୁହି ଆଗ ଦମୟନ୍ତୀ। ମୁଁ ତୋତେ ଛଡ଼ି ଆଇଲି ଧିକ ମୋର ମତି। ସୂର୍ଯ୍ୟବଂଶେ ଜନ୍ମ ହୋଇ ଅଲାଜୁକ ମୁହିଁ। ନିର୍ଲଜ ଆତ୍ମା ମୋହର କିମ୍ପା ଛାଡ଼ୁ ନାହିଁ। ପୁଣି ବିଚାରନ୍ତି ଝାସ ଦେବଇ ପ୍ରୟାଗେ। ଧିକ ଧିକ ପ୍ରାଣ କହି ଯାନ୍ତି ବନ ମାର୍ଗେ। ଯାଉ ଯାଉ ବନେ ଏକ ବ୍ୟାଘ୍ରକୁ ଭେଟିଲେ। ତା ବିକ୍ରମ ମୂର୍ତ୍ତି ଦେଖି ତାପସକୁ ଗଲେ। ତାହାକୁ ଦେଖି ବୋଇଲେ ଖାଅ ମତେ ତୁହି। ରାଜା କଥା ଶୁଣି ସେହୁ ଗଲା ଆଡ଼ ହୋଇ। ଚଳନ୍ତି ରାଜା ଧବଳ ମୁଖୀ ନବ ତଟେ। ଅଯୋଧ୍ୟା ନଗ୍ର ବସଇ ତାହାର ନିକଟେ। ଋତୁପୂର୍ଣ୍ଣ ନେପାଳକୁ ଯୁଦ୍ଧ କରି ଗଲା। ପଦ୍ମେ କର ଥିଦି ପଦ୍ମ ହସ୍ତି ନେଇଥିଲା। ଯୁଦ୍ଧ କରନ୍ତେ ଏତେକ ମଲେ ତହିଁ ଥାଟ। ଋତୁପୂର୍ଣ୍ଣ ପକାଇଣ ଆସେ ବଣ ବାଟ। ବନସ୍ତେ ପଳାଏ ରାଜା ଏକା ରଥ ଗୋଟି। କାଶୀ ନଦୀ କୂଳେ ନଳ ତାହାକୁ ଯେ ଭେଟି।
ପଚାରିଲେ ନଳ ତାକୁ ତୁମ୍ଭେ ଅଟକିଏ, ସେ ବୋଲେ ମୁଁ ଋତୁପୂର୍ଣ୍ଣ ଅଯୋଧ୍ୟାର ରାଏ। ପରରାଷ୍ଟ୍ରରେ ମୋହର ହେଲା ଦଣ୍ଡ ଭଗ୍ନ, ତେଣୁ ଭୟେ ରାଜ୍ୟକୁ ମୁଁ କରେ ପଳାୟନ। ନଳ ବୋଲେ ଭୟ ତେଜ ହେବି ତୋ ସାରଥି, ଏକ ନିମିଷେ ଜିଣିବୁ ତୁହି ସେ ଭୂପତି। ବାହୁକ ନାମ ମୋହର ଶୁଣ ନରପତି, ଅଶ୍ଵିନୀ କୁମାରଙ୍କ ମୁଁ ଅଟେ ପଣ ନାତି। ହେ ରାଜା ଉତ୍ତମ ରୂପେ ଜାଣ ରଥବାହୀ, ମୋହର ଥିଲେ ତୋହର ପରାଜୟ ନାହିଁ। ଏହା ଶୁଣି ଋତୁପୂର୍ଣ୍ଣ ନଳେ କଲେ ପୂଜା, ବାହା ମୋର ରହୁ ବର ବୋଲନ୍ତେ ସେ ରାଜା। ସେହିଠାରେ ନଳ ତାର ହୋଇଣ ସାରଥି, ରାଜାଙ୍କ ରଥ ବାହିଲେ ପବନ ଝଟତି। ପଥେ କେତେ ବିଦ୍ୟା ଶିକ୍ଷା ତାକୁ ଦେଲେ ନଳ, ତତକ୍ଷଣେ ସାଧ୍ୟ କରି ବୋଲେ ମହୀପାଳ। ସାଧୁ ସାଧୁ ସୁତ ତୁମ୍ଭେ ଅଟ ମହାଯୋଗୀ, ମୋତେ ଶିଖାଇଲ ଦେଲେ ଅସ୍ତ୍ର ମନ ଭେଦି। ତୁମ୍ଭ ଯୋଗେ ପାରିବି ମୁଁ ଧ୍ୱଂସୀ ଶତ୍ରୁ ବଳ, ବିଳମ୍ବ ନ କର ରଥ ଚଳାଓ ଚଞ୍ଚଳ। ଶୁଣି ନଳ ଚଳାଇଲେ ଶୂନ୍ୟ ରଥ ଗୋଟି, ପଥେ ନେପାଳ ରାଜାକୁ ଋତୁପୂର୍ଣ୍ଣ ଭେଟି। ରଣ ଜୟ କରି ଯାଏ ନେପାଳ ରାଜନ, ଆଗେ ଉଗାଳିଲା ପୁଣି ତାକୁ ଋତୁପୂର୍ଣ୍ଣ। ରୁଦ୍ରପାଦ ନାମ ଅଟେ ନେପାଳ ରାଜନ, ଯାଉଥିଲା ଘେନି ନବ ସାଗର ସୈନ। ଋତୁପୂର୍ଣ୍ଣ ମନ ଭେଦି ଶରକୁ ପେଶିଲେ, ସେ ପ୍ରହାରେ ସର୍ବ ସୈନ୍ୟ ଭୂତଳେ ଲୋଟିଲେ। ସୈନ୍ୟ ପଡୁ ପଳାଇଲା ତହୁଁ ରୁଦ୍ରପାଦ, ଖଡ୍ଗେ ଋତୁପୂର୍ଣ୍ଣ କଲା ତାର ଶିରଚ୍ଛେଦ। ରୁଦ୍ରପାଦ ଶିର କାଟି ଚକ୍ଷୁର ପଲକେ, ପ୍ରବେଶ ହୋଇଲା ଯାଇ ନେପାଳ କଟକେ। ବହୁ ଧନ ରତ୍ନମାନ ପୁରାଇଲା ରଥ, ଅଯୋଧ୍ୟାରେ ପରବେଶ ହେଲେ ନରନାଥ। ରାଜ୍ୟ ରାଜ୍ୟ କଲେ ବହୁ ଉତ୍ସବ ନରେଶ, ବାହୁକକୁ ଦେଲେ ରାଜା ବହୁ ପଉରୁଷ। ବହୁ ସମାଦର କରି ନଳକୁ ରଖିଲେ, ସ୍ନାନାଦି ଭୋଜନ ଆଦି ତାଙ୍କୁ କରାଇଲେ। ପୁଛା କଲେ ତଦପରେ ଅଯୋଧ୍ୟାର ରାଏ, ଦିଅ ପରିଚୟ ମୋତେ ତୁମ୍ଭେ ଅଟ କିଏ। ନଳ କହିଲେ ନିଷଧ ରାଜାଙ୍କ ସାରଥି, ବାହୁକ ମୋହର ନାମ ଶୁଣ ନରପତି। ଆଉ ଏକ ମହାବିଦ୍ୟା ଜାଣିଛି ରାଜନ, ବିନା ଅଗ୍ନି ଜାଳି କରି ପାରିବି ରନ୍ଧନ। ଏମନ୍ତ ଶୁଣି ଆଶ୍ୱାସୀ କହିଲେ ନରେଶ, ଯାହା ଚାହିଁବ ତା ଦେବି ରହ ମୋର ପାଶ। ମୋ ଅଶ୍ୱପାଳଙ୍କ ପରେ ତୁମ୍ଭେ ହେବ ଶ୍ରେଷ୍ଠ, ସବୁଦିନେ ରହିଥିବ ମୋହର ନିକଟ। ଏହା ଶୁଣି ନଳ ରାଜା ରହିଲେ ସେଠାରେ, ଦିବସ ରଜନୀ ନିଦ୍ରା ନ ଆସେ ନେତ୍ରରେ। ଅନ୍ନ ଜଳ ନ ରୁଚଇ ପତ୍ନୀକି ସୁମରି, କାହିଁ ଗଲ ପ୍ରାଣ ପ୍ରିୟେ ରହିଛ କିପରି। କିସ କରୁଥିବ ସହି ମୋହର ବିହୀନେ, ଅନାହାରେ ନିରାହାରେ ଥିବ କି ଜୀବନେ। କେତେ କାନ୍ଦୁଥିବ ପ୍ରିୟା ମୋତେ ନ ଦେଖିଣ, କେଡ଼େ କୁକର୍ମ କଲି ମୁଁ ନିଷ୍ଠୁର ସେ ପ୍ରାଣ। ଭୟଙ୍କର ସିଂହ ବ୍ୟାଘ୍ର ନିର୍ଜନ ବନସ୍ତେ, ଏକାକିନୀ ବଞ୍ଚୁଥିବ ବନେ ସେ କେମନ୍ତେ। ପତିଭକ୍ତା ଅନୁରକ୍ତା ମୋଠାରେ ସତତ, ତୁମ୍ଭଙ୍କୁ ଛାଡ଼ି ରହିଛି ହୋଇ ମୃତବତ। ଏ ରୂପେ ଗୁଣ ବାହୁନି କାନ୍ଦନ୍ତି ନୃପତି, ଶୁଣ ଯୁଧିଷ୍ଠିର ତୁମ୍ଭେ ହୋଇ ଏକମତି। ଏଥୁ ଅନ୍ତେ ଭୀମସେନ ଦମୟନ୍ତୀ ପିତା, ଭାର୍ଯ୍ୟା ସହ ନଳ ବନେ ଯିବାର ବାରତା। ଦୂତମାନଙ୍କୁ ମୁଖରୁ ଶୁଣି ନରବର, ରାଣୀ ସହ ଶୋକ କଲେ ହୋଇଣ କାତର। ପୁନରପି ଧୈର୍ଯ୍ୟ ଧରି ଭୀମ ନରପତି, ସହସ୍ର ସହସ୍ର ଦ୍ୱିଜ ଡକାଇଲେ କତି। ବୋଇଲେ ତାହାକୁ ତୁମ୍ଭେ ଯାଇ ଏହି କ୍ଷଣି, ନଳ ଦମୟନ୍ତୀ ଦୁଇ କରି ଅନ୍ୱେଷଣ। ପାଇଣ ତାହାଙ୍କ ବାର୍ତ୍ତା ଯେ ଆସି କହିବ,
ରତନ ଭୂଷଣ ଦେବି ଇଚ୍ଛା ମତେ ନେବ। ଏମନ୍ତ କହିଲେ ଯହୁଁ ବିମନର ସାଇଁ। ସୁଦେବ ଦେବ ଯେ ବସୁ ବିଷ୍ଣୁ ଚାରି ଭାଇ। ଏମନ୍ତେ କହିଲେ ରାଜା ଦିଅନ୍ତୁ ଆଦେଶ। ଆମ୍ଭେମାନେ ଖୋଜି ଯିବୁ ବୁଲି ଦେଶ ଦେଶ। ସେମାନଙ୍କ କଥା ଶୁଣି ରାଜା ଆଜ୍ଞା ଦେଲେ। ଦେଶେ ଦେଶେ ବୁଲି ତୁମ୍ଭେ ଖୋଜ ସକଳେ। ଏହା କହି ଧନ ରତ୍ନ ଆବର ବସନ। ବ୍ରାହ୍ମଣ ମାନଙ୍କୁ ଦେଇ ପେଶିଲେ ରାଜନ। ରାଜାଙ୍କ ଠାରୁ ବ୍ରାହ୍ମଣେ ଧନ ରତ୍ନ ପାଇ। ଖୋଜି ଖୋଜି ବୁଲିଲେ ସେ ନଗ୍ରେ ନଗ୍ରେ ଯାଇ। ବନ କନ୍ଦର ପର୍ବତ ଖୋଜନ୍ତି ବୁଲିଣ। କେଉଁ ସ୍ଥାନ ନ ଛାଡ଼ନ୍ତି ତିଳେକ ପ୍ରମାଣ। ସୁଦେବ ନାମରେ ଦ୍ୱିଜ ଭ୍ରମି ନାନା ଦେଶ। ସୁବାହୁ ରାଜାର ପୁରେ ହୋଇଲା ପ୍ରବେଶ। ଖୋଜଇ ସେଠାରେ ବିପ୍ର ବୁଲି ଚଉକତି। ପୁଛେ ଦମୟନ୍ତୀ ଏହି ରାଜ୍ୟ କି ଅଛନ୍ତି। ପୁଛନ୍ତେ ଏମନ୍ତ କଥା ତହିଁ ଗୋଳ ହେଲା। ସୁବାହୁ ରାଜାର ଦାସୀ ଦାଣ୍ଡେ ଶୁଣିଥିଲା। ପୁର ମାଧ୍ୟେ ଯାଇ ବୋଲେ ଗୋଟିଏ ବ୍ରାହ୍ମଣ। ପୁଛେ ଦମୟନ୍ତୀ ଏଥି ଅଛି କେହି ଜାଣ। ଦାସୀ ମୁଖୁ ଦମୟନ୍ତୀ ଶୁଣି ଏ ବାଣୀକି। କେ ଖୋଜେ ବୋଲି ଅଇଲେ ଦେଖିବା ପାଇଁକି। ନଗର ଲୋକ ଠାରୁ ଦ୍ୱିଜ ଶୁଣନ୍ତି ଏପରି। ସରିନ୍ଧ୍ରୀ ନାମ୍ନେ ନାରୀ ଏ ଅଛି ରାଜପୁରୀ। ସେ କଥା ଶୁଣିଣ ଦ୍ୱିଜ ରାଜାଙ୍କ ନବର। ଦୁଆର ପ୍ରବେଶ ହେଲେ ଯାଇଣ ସତର। ତେଣେ ସୁନନ୍ଦ ସହିତେ ବୈଦର୍ଭୀ ଆସନ୍ତେ। ସୁଦେବ ଦ୍ୱିଜ ଦେଖିଲେ ଚାହିଁ ତାଙ୍କୁ ନେତ୍ରେ। ଚନ୍ଦ୍ରାନନୀ ବିଶାଳାକ୍ଷୀ ଦୀର୍ଘ ମୁକ୍ତ କେଶ। ଚାରୁପୀନ ପୟ ଧରା ସୁନାସା ସୁବେଶ। ପଦ୍ମବନ କରିବର ମନ୍ଥିଲେ ଯେସନେ। ଶୋଭାହୀନା ଦମୟନ୍ତୀ ଦିଶନ୍ତି ତେସନେ। କ୍ଷିତି ମଧ୍ୟେ ନାହିଁ କେହି ଏ ରୂପେ ସୁଷମା। ଏହି ସୈରିନ୍ଦ୍ରୀ ହେବେ ବିଦର୍ଭ ଚନ୍ଦ୍ରମା। ସ୍ୱାମୀ ବିଚ୍ଛେଦରେ କୃଶା ବିବର୍ଣ୍ଣ ବଦନୀ। ଏହା ଦେଖି ତାଙ୍କ ପାଶେ ମିଳେ ଦ୍ୱିଜମଣି। ଭଲ ରୂପେ ଚିହ୍ନି ଭୈମୀ ସୁଦେବ ପଣ୍ଡାଙ୍କୁ। ଲଜ୍ଜା ପରିତ୍ୟାଗ କରି ଡାକିଲେ ପାଶକୁ। କୁଳ ବିପ୍ର ଜାଣି ତାଙ୍କ ପାଦେ ପ୍ରଣମିଲେ। ଅତି ଉଚ୍ଚରେ କାନ୍ଦିଣ ଧରାରେ ଲୋଟିଲେ। ସୈରେନ୍ଦ୍ରୀ ଦଶା ଦେଖିଣ ସୁନନ୍ଦା ନୟନେ। କୁଣ୍ଢାଇ ଶାନ୍ତ କରିଲେ ମଧୁର ବଚନେ। ଶୋକ ଅସମ୍ଭାଳ ହୋଇ ପୁଛେ ଦମୟନ୍ତୀ। ବିଦର୍ଭ ଦେଶ ଲୋକ ତ କୁଶଳେ ଅଛନ୍ତି। ସୁଖେ ରହି ଅଛନ୍ତି ତମ ପୁତ୍ର ଦୁହିତା। କୁଶଳେ ଅଛନ୍ତି ତମର ପିତା ମାତା। କୁଶଳେ ଆସି ଅଛନ୍ତି ମଠାକୁ ଆପଣ। ଏହା ଶୁଣିଣ ତାହାକୁ ବୋଇଲେ ବ୍ରାହ୍ମଣ। ପୁତ୍ର କନ୍ୟା ଦୁଇ ତବ କୁଶଳେ ଅଛନ୍ତି। ତୁମ୍ଭ ଶୋକେ ପିତା ମାତା ପ୍ରାଣେ ମାତ୍ର ଛନ୍ତି। ତୁମ୍ଭ ଅନଶଣେ ପିତା ବହୁ ଦ୍ୱିଜ ବର। ଚାରିଦିଗେ ପେଶିଛନ୍ତି ପାଇଲେ ଖବର। ତେବେ ଜାଣ ଆଗ ମାତ ଜୀବନ ରଖିବେ। ନ ପାଇଲେ ମାତା ପିତା ନିଶ୍ଚୟ ମରିବେ। ତୁମ୍ଭ ହେତୁ ବୁଲି ମୁହିଁ ଦେଶ ଦେଶାନ୍ତର। ଏଠାରେ ଦେଖିଲି ଧନ୍ୟ ଭାଗ୍ୟ ମା ମୋହର। ଗଲେ ତାଙ୍କୁ କହି ଏବେ କରାଇବି ସୁଖୀ। ଆଉ କଦାପି ମନରେ ନ ହୁଅନ୍ତୁ ଦୁଃଖୀ। ଏହା ଶୁଣି ଦମୟନ୍ତୀ ବିକଳେ କାନ୍ଦିଲେ। ବନେ ଶୋଇଥିଲେ ନାଥ କାହିଁ ଛାଡ଼ିଗଲେ। ତାଙ୍କୁ ଖୋଜି ଖୋଜି ହେଲି ବାତୁଳି ପରାଏ। ରାଜମାତା ଦେଖି ମତେ ହୋଇଲେ ସଦୟେ। ବଧ ଦେଲେ ତୁମ୍ଭ ପତି ଆଣିବୁ ଖୋଜାଇ। ସେ ହେତୁରୁ କିଛି ଦୁଃଖ ପାଶୋରିଛି ମୁହିଁ। ସ୍ୱାମୀଙ୍କର କୁଶଳ କି ଜାଣ ବିପ୍ରବର। କିପରି ବାର୍ତ୍ତା ପଇଲେ ମୋହର ପିଅର। ସୁଦେବ ବୋଲେ ନ ଜାଣେ ତୁମ୍ଭ ସ୍ୱାମୀ କଥା। ଦୂତ ମୁଖୁ ପିତା ଏବେ ପାଇଥିବେ ବାର୍ତ୍ତା। ଭମାତ ବିଦର୍ଭ ଦେଶେ ଚାଲ ଏବେ ଯିବା। ତୁମ୍ଭଙ୍କୁ ତହି ଛାଡ଼ିଣ ନଳକୁ ଖୋଜିବା। ଏହିପରି କଥାବାର୍ତ୍ତା ରାଜମାତା ଶୁଣି। ବିପ୍ର ପାଶେ ପରବେଶୀ ପୁଛିଲେ ସେ କ୍ଷଣି।
କାହାର ତନୟା ଏହି କାହାର ଘରଣୀ, କି କାରଣେ ସ୍ଥାନ ଭ୍ରଷ୍ଟା ହେଲା ଏ ତରୁଣୀ। ଯେବେ ତୁମ୍ଭେ ଜାଣ ଏହା କୁହ ଦ୍ୱିଜବର, ଶୁଣିଣ ସୁଦେବ ତାଙ୍କୁ ଦେଲେ ଉତ୍ତର। ବିଦର୍ଭ ଈଶ୍ୱର ଭୀମ ରାଜାଙ୍କର ସୋତା, ପୁଣ୍ୟ ଶ୍ଳୋକ ନଳଙ୍କର ଅଟନ୍ତି ବନିତା। ୟାଙ୍କ ସ୍ୱାମୀ ରାଜ୍ୟ ଧନ ପସାରେ ହାରିଲେ, ଅରଣ୍ୟ ପଶିରେ ଏକା କେହି ନ ଜାଣିଲେ। ୟାଙ୍କ ହେତୁ ଶସ୍ତ୍ର ଶସ୍ତ୍ର ଦ୍ୱିଜଗଣ ଜାଣ, ଦେଶ ଦେଶାନ୍ତରେ ଖୋଜି କରନ୍ତି ଭ୍ରମଣ। ମୋର ଭାଗ୍ୟୁ ତୁମ୍ଭ ଘରେ ଦେଖା ଯେ ପାଇଲି, ଭୁରୁ ମଧ୍ୟ ତିଳ ଚିହ୍ନ ଦେଖି ମୁଁ ଚିହ୍ନିଲି। ବିଶେଷତଃ କ୍ଷିତି ମଧ୍ୟ ନାହିଁ ୟାଙ୍କ ସରି, କାନ୍ତ କାନ୍ତ ଏ ଦୁହିଁଙ୍କି ଉପମା ତ୍ରିପୁରୀ। ଏହା ଶୁଣି ରାଜମାତା ଅତି ହରଷରେ, ଦମୟନ୍ତୀ କୋଳେ ଧରି ଆନନ୍ଦାଶ୍ରୁ ଝରେ। ଏତେ ଦିନ ଗୁପ୍ତ ଭାବେ ରହି ମୋର ଘରେ, ପରିଚୟ ନ ଦେଲୁ ମା କେଉଁ କାରଣରେ। ତୁମ୍ଭର ଜନନୀ ଅଟେ ମୋହର ଭଉଣୀ, ସୁଦାମାନର ପତିଙ୍କ ଆମ୍ଭେ ଯେ ଦୁଲ୍ହଣୀ। ବୀରବାହୁ ମୋର ପତି ଭୀମ ତୁମ୍ଭ ପିତା, ସେ କାରଣୁ ତୁହି ମୋର ଭଗିନୀ ଦୁହିତା। ଏହି ରାଜଧନ ତୁହି ନିଜ ପରିମାଣ, ଏହା କହି ବୈଦର୍ଭୀ କରିଲେ ସମ୍ମାନ। ଶୁଣି ଦମୟନ୍ତୀ ତାଙ୍କୁ ପ୍ରଣାମ କରିଲେ, ଅତି ଭୀମ ବିନୟ ଭାବରେ ସକଳ କହିଲେ। ପିତା ମାତା ହୀନ ମୋର ଦୁଇ ଶିଶୁଛନ୍ତି, ଜନକ ଜନନୀ ପୁଣି ଦୁଃଖିତେ ଅଛନ୍ତି। ଆଜ୍ଞା କରି ପିତା ରାଜ୍ୟ କରିବ ଗମନ, ଶୁଣି ରାଜମାତା ଆଜ୍ଞା ଦେଲେ ସେହି କ୍ଷଣ। ପୁତ୍ରଠାରୁ ରାଜମାତା ଘେନି ଅନୁମତି, ଦମୟନ୍ତୀ ସଙ୍ଗେ ଦେଲେ ବହୁତ ସମ୍ପତ୍ତି। ଦୋଳାରେ ଚଢ଼ାଇ ତାଙ୍କୁ ବହୁତ ଆଦରେ, ସେହିଦିନ ପଠାଇଲେ ବିଦର୍ଭ ନଗରେ। ଦମୟନ୍ତୀ ପିତ୍ରାଳୟେ ହୋଇ ଉପସ୍ଥିତ, ଜ୍ଞାତୁ ବନ୍ଧୁଗଣ ସଙ୍ଗେ କରିଲେ ସାକ୍ଷାତ। ଜ୍ଞାତି ଗ୍ରହଣ କଲେ ଜ୍ଞାତି ବନ୍ଧୁ କଣ ମଧ୍ୟ ଆନନ୍ଦ ମନରେ, ଗ୍ରହଣ କଲେଙ୍କ ତାକୁ ମହାସମାଦରେ। କୁଶଳେ ଅଛନ୍ତି ପିତା ମାତା ସୁତ ସୁତା, ଏହା ଦେଖି ଦମୟନ୍ତୀ ହେଲେ ଆନନ୍ଦିତା। ବିଦର୍ଭରେ ଥିଲେ ଯେତେ ଦେବତା ବ୍ରାହ୍ମଣ, ସେମାନଙ୍କ ପୂଜା ପାଇଁ କଲେ ଆୟୋଜନ। କନ୍ୟା ପାଇ ନରପତି ହୋଇ ଆନନ୍ଦିତ, ସୁଦେବ ବ୍ରାହ୍ମଣେ ଦେଲେ ସମ୍ପତ୍ତି ବହୁତ। ସହସ୍ର ସଂଖ୍ୟାରେ ଗଣି ରଜତ କାଞ୍ଚନ, ଗ୍ରାମ ଭୂମି ଆଦି କେତେ ଦେଲେ ଦ୍ରବ୍ୟ ଦାନ। ସେହି ରାତ୍ରେ ମାତା ପାଶେ ଯାଇ ଦମୟନ୍ତୀ, ବୋଇଲେ ଜନନୀ ଶୁଣ ମୋହର ବିନତି। ଯଦି ମୋହ ଜୀବନରେ ଥାଏ ପ୍ରୟୋଜନ, କରାଅ ନଳ ରାଜାଙ୍କୁ ବେଗେ ଅନ୍ୱେଷଣ। ଦମୟନ୍ତୀ କଥା ଶୁଣି ଜନନୀ କାନ୍ଦନ୍ତେ, ଅନ୍ତପୁରେ ଥିଲେ ଯେତେ କାନ୍ଦିଲେ ସମସ୍ତେ। ଅନନ୍ତର ରାଜା ପାଶେ ହୋଇ ଉପସ୍ଥିତ, ଜଣାଇଲେ ମହାରାଣୀ ଶୁଣ ଆହେ କାନ୍ତ। ତୁମ୍ଭ କନ୍ୟା ପତି ବିନା ହୋଇଛି କାତର, ପତି ବିନା ପ୍ରାଣ ରକ୍ଷା ନ ହେବ ତାହାର। ଲଜ୍ଜା ତେଜି ସବୁ କଥା କହିଛି ମୋ ଆଗେ, ଆପଣ ପ୍ରତିବିଧାନ କର ଅତି ବେଗେ। ଅନୁମତି ଦିଅ ଡାକି ପାଶେ ଦୂତ ଗଣେ, ନଳକୁ ଖୋଜିବା ପାଇଁ ଯାଆନ୍ତୁ ସେମାନେ। ମହାରାଜ ଭୀମାବାଣୀ ବଚନକୁ ଶୁଣି, ମୃତକୁ ଡକାଇ ଆଣି କହିଲେ ସେ କ୍ଷଣି। ଆହେ ଦୂତମାନେ ଘେନି ମୋହର ବଚନ, ଏହି କ୍ଷଣି ବେଗେ କର ଏଠାରୁ ଗମନ। ବିଳମ୍ବ ନ କରି ତୁମ୍ଭେ ରାତ୍ର ଦିବସରେ, ମହାରାଜା ନଳେ ଖୋଜ ଦେଶ ଦେଶାନ୍ତରେ। ଦୂତଗଣେ ଏହି ରୂପେ ରାଜା ଆଜ୍ଞା ପାଇ, ଜଣାଇଲେ ଦମୟନ୍ତୀ ସର୍ବେ ଯାଇ। ଆଗ ଦେବୀ କରିଛନ୍ତି ରାଜା ଆଜ୍ଞା ଦହ, ନଳ ମହାରାଜେ ଖୋଜି ଆଣିବା କାରଣ। ସେ କି ମନ୍ତେ ଆମ୍ଭେମାନେ କରିଛୁ ବିନତି,
କିଛି କହିବାର ଥିଲେ କର ଅନୁମତି। ଦ୍ରୁତ ବାକ୍ୟ ସମୟନ୍ତି ବୋଇଲେ ବଚନ, ଯେଉଁ ରାଜ୍ୟେ ତୁମ୍ଭେମାନେ କରିବ ଗମନ।